এই দশন্ধির প্রথম বজেট এবং ভারত ইতিহাসের প্রথম ডিজিটাল বজেট আমার মাননীয় অর্থমন্ত্রী শ্রীমতী নির্মলা সীতারমণ দ্বারা ফেব্রুয়ারি 1 তারিখে উপস্থাপিত হল। এই বজেট এক ঐতিহাসিক বজেট, এক ক্রান্তিকারী বজেট, যে পৃষ্ঠভূমিরে বজেট উপস্থাপিত হল তা অত্যন্ত গুরুত্বপূর্ণ। করোনারে সমগ্র বিশ্বর অর্থনীতি, সমাজ, জীবন যেতবে ধ্বস্ত বিধ্বস্ত হয়েছিল, এই ধ্বংসস্তূপর জ্বালা ভিতর এই বজেট যেমি গোটে অমৃত কলস ভাইয়া উপস্থাপিত হল। এতে দৃঢ় ইচ্ছাশক্তি, গভীর সংবেদনশীলতা, প্রচণ্ড আত্মবিশ্বাস আর দুর্বার সাহসিকতার প্রতিফলন হয়েছে। 130 কোটি লোকঙ্কর গভীর আত্মবিশ্বাসের এই বজেট আলোকিত। এ কেবল গোটে হিসাবের ফর্দ নুহে, এ রাষ্ট্রর আত্মবিশ্বাস, রাষ্ট্রর নবজাগরণ সংকল্প শক্তির ই গোটে দলিল। মাননীয় প্রধানমন্ত্রী যে স্বর উঠাইলে সবকা সাথ, সবকা বিকাশ, সবকা বিশ্বাস, এ বজেটর প্রতি ছত্রে ছত্রে তা প্রতিধ্বনিত হচ্ছে। আমি সমস্তে এই বজেটকে যদি নিষ্পক্ষ ভাবে মূল্যাঙ্কন করা তাহলে আমি বুঝিপারা যে এক ঐতিহাসিক বজেট, ভারতকে আত্মনির্ভর করার দুর্বার ইচ্ছাশক্তি এ বজেট মাধ্যমে প্রতিধ্বনিত হচ্ছে। বজেট প্রস্তাব দ্বারা রাষ্ট্রর শক্তি অধিক মজবুত করা সহিত দেশের সংকল্প পূরণ করিবার বার্তা দিয়া যাইছে। এই বজেটরে চাষীঙ্ক আয় দ্বিগুণিত করা, ভিত্তিভূমির সুদৃঢ়ীকরণ করা, মহিলাঙ্ক সশক্তিকরণ করা এবং সমাবেশী বিকাশ আদি বিভিন্ন প্রসঙ্গ অগ্রাধিকার পাইছে। আহরি মধ্য 2015-16 বজেটরে যে 13টি কার্যক্রমকে ত্বরিত রূপায়ণ করা সংকল্প গ্রহণ করা যাইতলা তা 2022 ভারতের স্বাধীনতা লাভর 75 বর্ষর পূর্তির অমৃত মহোৎসব কালের বাস্তবতার পরিণত। এ বজেট নানা কারণর ঐতিহাসিক। প্রথম কারণ হচ্ছে যে করোনার ধ্বংসস্তূপ নবনির্মাণর এক সংকল্প শক্তি এ বজেট মাধ্যমে প্রকাশিত হয়েছে। এবং দ্বিতীয় কথা হচ্ছে ভারতবর্ষর স্বাধীনতার 75 বর্ষ পূর্তি অবসরের এই বজেট প্রকাশিত হয়েছে। এই বজেট আমি সমস্তে জানু যে ভারতের জনগণনার এই অষ্টম অধ্যায় এবং এই বজেট সময়ের কুম্ভমেলা আরম্ভ হওয়া যাচ্ছে, সেপাই এই বজেট নানা দৃষ্টিকোণর অত্যন্ত মহত্বপূর্ণ। এই বজেটের যে 6টি স্তম্ভ, আধার স্তম্ভ, সে হল স্বাস্থ্য এবং কল্যাণ, হেলথ অ্যান্ড ওয়েলবিং, ভৌতিক এবং আর্থিক পুঞ্জি এবং ভিত্তিভূমি, ফিজিক্যাল অ্যান্ড ক্যাপিটাল ইনফ্রাস্ট্রকচার, আকাঙ্ক্ষী ভারত পাই সমাবেশী বিকাশ, ইনক্লুসিভ ডেভেলপমেন্ট ফর আসপিরেশনাল ইন্ডিয়া, মানব সম্বলর উপযুক্ত বিকাশ ও বিনিযোগ, নবসৃজন ও গবেষণা তথা উন্নয়ন, রিসর্চ ইনোভেশন অ্যান্ড ডেভেলপমেন্ট, সর্বনিম্ন সরকার, সর্বাধিক প্রশাসন, মিনিমম গভর্নমেন্ট অ্যান্ড ম্যাক্সিমম গভর্নান্স, এই আধার উপরে এই বজেটকে উপস্থাপিত করা যাইছে। স্বাস্থ্য এবং কল্যাণ, আমি সমস্তে জাণিকি আশ্চর্য হওয়া যে করোনার এই ভয়ঙ্কর ধ্বংসলা পরে অর্থনীতি অপেক্ষা মানব জীবনকে অধিক গুরুত্ব দিয়া যাইছে এই বজেট। আমার মাননীয় প্রধানমন্ত্রী এবং মাননীয় অর্থমন্ত্রী শ্রীমান নরেন্দ্র মোদি এবং শ্রীমতী নির্মলা সীতারমণকু আমি এথিপাই কৃতজ্ঞতা জ্ঞাপন করছু, সারা রাষ্ট্র ধন্যবাদ দিয়েছে। এই ক্ষেত্রে বজেটরে এথর গত বজেট তুলনার 137% স্বাস্থ্য বিভাগের বজেট বড়ি, গতথর 94,452 কোটি টাকা লাগে 2,23,846 কোটি টাকা বঢ়া যাই। আগামী 6 বর্ষে প্রধানমন্ত্রী স্বস্থ ভারত, আত্মনির্ভর স্বস্থ ভারত যোজনা এক নূয় যোজনার 64,180 কোটি টাকা খরচ হব। এতে প্রাথমিক, মাধ্যমিক, তৃতীয় স্তরের সেবা যত্ন ব্যবস্থাকে মজবুত করা যাব। পাখাপাখি 30,000 গ্রামীণ এবং নগরীয় স্বাস্থ্য কেন্দ্রকে শক্তিশালী করা যাব। ইয়া ছড়া এই যোজনার বিভিন্ন স্বাস্থ্য প্রতিষ্ঠানকে সুদৃঢ় করা, নূয় নূয় স্বাস্থ্য প্রতিষ্ঠান স্থাপন করা, নূয় নূয় রোগের চিকিৎসা পাই কেন্দ্রের ব্যবস্থা রইব। জাতীয় স্বাস্থ্য মিশন যোজনা বাহারে এই যোজনা অতিরিক্ত কার্য করিব, এতে বিভিন্ন স্কিম্রে কার্য হব, যেমি দেশের সমস্ত ওয়েলনেস সেন্টরকে সহায়তা প্রদান করা যাব, সবু জেলার সর্বসাধারণ স্বাস্থ্য ল্যাবরেটরি প্রতিষ্ঠা করা যাব, 11টি রাজ্যের 3,382 ব্লকের সরকারি স্বাস্থ্য ইউনিট মান খোলা যাব,
602 ଜିଲ୍ଲାରେ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ସ୍ଥାପିତ ହେବ। 12 କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମଧ୍ୟ ଏଇଭଳି ସବୁ ସୁବିଧା ଯୋଗାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଜାତୀୟ ଭାଇରୋଲୋଜି ନିୟନ୍ତ୍ରଣ କେନ୍ଦ୍ରର 5 ଆଞ୍ଚଳିକ ଶାଖା ଏବଂ 20 ସହରାଞ୍ଚଳ ସ୍ୱାସ୍ଥ୍ୟ ତଦାରଖକାରୀ ୟୁନିଟ୍କୁ ଅଧିକ ସୁଦୃଢ଼ କରାଯିବ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମନ୍ୱିତ ସ୍ୱାସ୍ଥ୍ୟ ସୂଚନା ପୋର୍ଟାଲର ସମ୍ପ୍ରସାରଣ ସହିତ ଏସବୁ ସରକାରୀ ଲ୍ୟାବ୍ ସହିତ ସଂଯୁକ୍ତ ହେବ। 32 ବିମାନ ବନ୍ଦର, 11 ବନ୍ଦର ଓ 7 ସୀମାନ୍ତ ଘାଟି ନିକଟରେ ଥିବା ସରକାରୀ ଚିକିତ୍ସାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯିବ ଓ 17 ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। 15 ଜରୁରୀକାଳୀନ ଅପରେସନ୍ ସେଣ୍ଟର ଓ 2 ମୋବାଇଲ ହସ୍ପିଟାଲ ସ୍ଥାପନ କରାଯିବ। ଏହିପରି ଅନେକ ପ୍ରତିଷ୍ଠାନ। ମୁଁ ଗର୍ବର ସହିତ କହିବି, ସାରା ରାଷ୍ଟ୍ର ଆଜି ଗର୍ବିତ ଯେ ଏହି କରୋନାର ଭୟଙ୍କର କାଳଖଣ୍ଡ ଭିତରେ ତୁଳନାତ୍ମକ ଭାବରେ ଅତି ଅଳ୍ପ ସମୟରେ ବିଶ୍ୱର ପ୍ରଗତ ଏବଂ ଧନିକ ରାଷ୍ଟ୍ରମାନଙ୍କ ତୁଳନାରେ ଅତି ଅଳ୍ପ ସମୟ ବ୍ୟବଧାନରେ ଆମ ଦେଶ 2 ପ୍ରକାର ଟିକା ପ୍ରସ୍ତୁତ କରିସାରିଛି। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ବୈଜ୍ଞାନିକମାନଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ଯେପରି ଚୁନୌତିପୂର୍ଣ୍ଣ ଥିଲା ଏ ସମୟ, ସେ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଆଶାର କିରଣ ସୃଷ୍ଟି କଲେ, ଗୋଟାଏ ନୈରାଶ୍ୟ ଜର୍ଜରିତ ରାଷ୍ଟ୍ର ପ୍ରାଣରେ ନବଜୀବନର ସଞ୍ଚାର କଲେ, ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ, ତା ପାଇଁ ଗୋଟେ ମେଥଡୋଲୋଜି ପ୍ରେସ୍କ୍ରାଇବ୍ କଲେ, ଭୋକାଲ୍ ଫର୍ ଲୋକାଲ୍ ପ୍ରଡକ୍ଟ ୱିଥ୍ ଗ୍ଲୋବାଲ୍ ଆଉଟରିଚ୍। କରୋନାର କାଳଖଣ୍ଡରେ ଲୋକମାନଙ୍କୁ ଡିପ୍ରେସନ୍ରୁ ଯିବାରୁ ବଞ୍ଚେଇକରି ନବନିର୍ମାଣର ବାତାବରଣ ତିଆରି କଲେ ଏବଂ ଅତି ଅଳ୍ପ ସମୟ ଭିତରେ ଯେପରି ସେ ଘୋଷଣା କରିଥିଲେ, ଟିକା ପ୍ରସ୍ତୁତ ହେଲା, ଟିକା ଭାରତର ସମସ୍ତ ନାଗରିକମାନଙ୍କୁ ଦିଆଯିବ। ଏ ପ୍ରକ୍ରିୟା ଚାଲିଛି 5 ରାଜ୍ୟରେ, ଧୀରେ ଧୀରେ ସମସ୍ତ ରାଜ୍ୟମାନଙ୍କୁ ଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରତ୍ୟେକ ଭାରତବାସୀ ଛାତିରେ ହାତ ଦେଇକି ଆଜି ଗର୍ବ କରିକି କହିପାରିବେ ଯେ ଭାରତ ଭିକାରୀ ନୁହେଁ। ଅନ୍ନପୂର୍ଣ୍ଣା ଭାରତ ମାତାକୁ କାଙ୍ଗାଳିନୀ ସଜେଇ ଦିଆଯାଇଥିଲା, ଭାରତ ଆଜି ଭିକାରୀ ନୁହେଁ। ଭାରତ ଆଜି 100 ଅଧିକ ଦେଶକୁ ଟିକା ବିତରଣ କରୁଛି। ଏହିପରି ଦୁର୍ବାର ଆତ୍ମବିଶ୍ୱାସ ଆମ ପ୍ରଧାନମନ୍ତ୍ରୀ ସୃଷ୍ଟି କରିଛନ୍ତି। ଏ ଟିକା ଦେବା ଫଳରେ 50,000 ଶିଶୁ ନିମୋନିଆ ଜନିତ ମୃତ୍ୟୁରୁ ରକ୍ଷା ପାଇବେ ପ୍ରତିବର୍ଷ। ପୁଷ୍ଟି ସାଧନ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଦେଶରେ ପୁଷ୍ଟି ସାଧନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଓ ପୋଷଣ ଅଭିଯାନକୁ ମିଶାଇ ମିଶନ ପୋଷଣ 2.0 ଆରମ୍ଭ କରିବେ। ଏହା ଦେଶର 112 ଆକାଂକ୍ଷୀ ଜିଲ୍ଲାରେ କାର୍ଯ୍ୟକାରୀ ହେବ, ଅନ୍ୟ ଜିଲ୍ଲାରେ ମଧ୍ୟ ହେବ। ଏହି ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଏହାକୁ ଫୋକସ୍ କରାଯିବ। ଜଳ ଯୋଗାଣ ଓ ସ୍ୱଚ୍ଛ ଭାରତ ମିଶନକୁ ସାର୍ବଜନୀନ କରାଯିବ। ଭାରତବର୍ଷ ଏକ ମହତ୍ୱାକାଂକ୍ଷୀ ଯୋଜନାକୁ ରୂପାୟିତ କରିବାକୁ ଯାଉଛି। ମାନ୍ୟବର ଅର୍ଥମନ୍ତ୍ରୀ କହିଛନ୍ତି ଯେ ସହରାଞ୍ଚଳରେ ଜଳ ଜୀବନ ମିଶନ ଦେଶର 4,378 ପୌରାଞ୍ଚଳରେ କାର୍ଯ୍ୟକାରୀ ହେବ। ପ୍ରତି ଘରକୁ ପାଇପ୍ ଜଳ, ଶୁଦ୍ଧ ପାନୀୟ ଜଳ ଦିଆଯିବ। ଏହା ମାଧ୍ୟମରେ 2,86,00,000 ଲୋକଙ୍କୁ ପାଣି ଟ୍ୟାପ୍ ସଂଯୋଗ ଦିଆଯିବ। ସେଭଳି 500 ଅମୃତ ଯୋଜନା ଭୁକ୍ତ ନଗରୀରେ ଅଳିଆ ପରିଚାଳନା ପାଇଁ ପରିଚାଳନା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଆହୁରି ମଧ୍ୟ ସହରାଞ୍ଚଳ ସ୍ୱଚ୍ଛ ଭାରତ ମିଶନ ପାଇଁ 1,41,678 ଟଙ୍କା ଆସନ୍ତା 5 ଖର୍ଚ୍ଚ ହେବ। ଏହାଛଡ଼ା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ, ଯାହା କେବେ ହୋଇନଥିଲା, ଦେଶର 42 ସହରାଞ୍ଚଳରେ 2,217 ଟଙ୍କା ଖର୍ଚ୍ଚ କରାଯିବ। 10,00,000 ଅଧିକ ଲୋକ ବସବାସ କରୁଥିବା ସହରରେ ଏହା କାର୍ଯ୍ୟକାରୀ ହେବ। ଯାନବାହନର ବୟସ ମଧ୍ୟ ନିର୍ଦ୍ଧାରଣ କରିବାକୁ ବଜେଟ୍ରେ ପ୍ରସ୍ତାବ ରହିଛି। ବ୍ୟକ୍ତିଗତ ଯାନ କ୍ଷେତ୍ରରେ 20 ଏବଂ ବ୍ୟାବସାୟିକ ଯାନ ପାଇଁ 15 ରଖାଯାଇଛି। ଏହି ସମୟ ପରେ ସମ୍ପୃକ୍ତ ଯାନଗୁଡ଼ିକୁ ଅକାମୀ ବା ସ୍କ୍ରାପ୍ ଘୋଷଣା କରାଯିବ। ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ, ପରିବେଶ ପ୍ରଦୂଷଣକୁ ବନ୍ଦ କରିବା ପାଇଁ, ନିୟନ୍ତ୍ରିତ କରିବା ପାଇଁ, ପରିବେଶର ଶୁଦ୍ଧତା ରକ୍ଷା କରିବା ପାଇଁ ଏ ସରକାର ପ୍ରତିବଦ୍ଧ ଅଛନ୍ତି ଏବଂ ଏହିପରି ଅନେକ ବ୍ୟବସ୍ଥା କରାଯାଇଛି। ଏ କ୍ଷେତ୍ରରେ ଭୌତିକ ଓ ଆର୍ଥିକ ପୁଞ୍ଜି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଆତ୍ମନିର୍ଭର ଭାରତ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନା PLI $5 trillion ଅର୍ଥନୀତି ଲକ୍ଷ୍ୟ ହାସଲ ପାଇଁ ଆମ ଦେଶର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ଅଭିବୃଦ୍ଧି 2 ବିଶିଷ୍ଟ ହେବା ଜରୁରୀ ଏବଂ ଏଥିରେ ନିରନ୍ତରତା ରକ୍ଷା କରିବାକୁ ପଡ଼ିବ। ବିନିର୍ମାଣ କ୍ଷେତ୍ରର କମ୍ପାନୀମାନେ ବିଶ୍ୱର ଯୋଗାଣ ଜଞ୍ଜିରରେ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଉତ୍ତମ ମାନର ସାମଗ୍ରୀ ଉତ୍ପାଦନ କରିବାକୁ ହେବ। ସମ୍ପୃକ୍ତ ଉଦ୍ୟୋଗୀ ଲାଭ ନେଇ ଆତ୍ମନିର୍ଭର ଭାରତ ଯୋଜନାରେ ସାମିଲ ହେବା ଆବଶ୍ୟକ। ଏହି ଯୋଜନା ପାଇଁ ସରକାର ବଜେଟ୍ରେ 1,97,00,000 ଟଙ୍କା ଆସନ୍ତା 5 ପାଇଁ ବରାଦ କରିଛନ୍ତି। ଏଇଠି ଉଲ୍ଲେଖଯୋଗ୍ୟ ଯେ ଆମର ଯେତେ ନିର୍ମାଣ ହେଉଛି ସବୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଆଗରେ ବିଭିନ୍ନ ଯନ୍ତ୍ରପାତି ଭିନ୍ନ ଭିନ୍ନ ଦେଶରୁ ଆସିକି ଏଠି ଆସେମ୍ବଲ୍ କରିଦିଆଯାଉଥିଲା। ଆମ ସରକାର ନିର୍ଦ୍ଧାରଣ କଲେ କି ଆମକୁ ଆତ୍ମନିର୍ଭର ଭାରତର ସଂକଳ୍ପନାକୁ ସାକାର କରିବା ହେଲେ ଭାରତରେ ସମସ୍ତ ପାର୍ଟସ୍ ମଧ୍ୟ ତିଆରି ହେବ, ତେଣୁ କଣ୍ଟ୍ରି ଅଫ୍ ଅରିଜିନ୍ ପ୍ରତ୍ୟେକ କମ୍ପୋନେଣ୍ଟରେ ଲେଖାଯିବ। ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଆମ ବିଦେଶରୁ ଆମଦାନୀକୁ ଆମେ ବନ୍ଦ କରିସାରିଲୁଣି। କରୋନା ଆରମ୍ଭ ହେଲା ବେଳକୁ ଆମ ଦେଶରେ PPE କିଟ୍ ଗୋଟେ ତିଆରି ହେଉନଥିଲା, ମାସ୍କ ତିଆରି ହେଉନଥିଲା। ଆଜି ଆମେ ପ୍ରତିଦିନ 5,00,000 ଅଧିକ PPE କିଟ୍ MSME ଏବଂ ଟେକ୍ସଟାଇଲ୍ ମିନିଷ୍ଟ୍ରି ଦ୍ୱାରା ତିଆରି କରିକିରି ବିଦେଶକୁ ବି ରପ୍ତାନୀ କରୁଛୁ। ଭେଣ୍ଟିଲେଟର ବହୁତ ସଂଖ୍ୟାରେ ରପ୍ତାନୀ କରାଗଲା,
କରୋନା କାଳଖଣ୍ଡରେ ଆମେ ଜାଣିଲୁ ଆମେ କେତେ ଭଲନେରେବଲ୍, କେତେ ଦୁର୍ବଳ ଭିତ୍ତିଭୂମି ଆମର, ଏବଂ ତାକୁ ସେହି ସମୟ ଭିତରେ ସେ ଚୁନୌତିକୁ ସ୍ୱୀକାର କରାଗଲା ଏବଂ ଆମେ ସମସ୍ତେ କରୁ। ଧୂପକାଠି ବିଦେଶରୁ ଆସୁଥିଲା, ଚାଇନାରୁ 78%, 21% ଭିଏତନାମରୁ, ଧୂପର ଯେଉଁ ବାଉଁଶ କାଠି ତାକୁ ଆମେ ପୁରା ବନ୍ଦ କରିଦେଲୁ, ଭାରତରେ ତିଆରି ହେଉଛି। ଏପରି ଅନେକ ଜିନିଷ ବିଦେଶରୁ ଆମଦାନୀ ଆମେ ପ୍ରାୟ ନିୟନ୍ତ୍ରିତ କରୁଛୁ, ବନ୍ଦ କରୁଛୁ। ଆମର ଇମ୍ପୋର୍ଟ ବହୁତ ସବଷ୍ଟାନ୍ସିଆଲି ରିଡ୍ୟୁସ୍ ହେଇଛି ଏବଂ ଏକ୍ସପୋର୍ଟ ବଢ଼ି ଚାଲିଛି। ବୟନ ଉଦ୍ୟୋଗକୁ ବିଶ୍ୱସ୍ତରରେ ଦକ୍ଷ ଏବଂ ପ୍ରତିଯୋଗିତାକ୍ଷମ କରିବା ପାଇଁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 7ଟି ନିବେଶ ଭିତ୍ତିକ ବୟନ ପାର୍କ ମିତ୍ର ପ୍ରତିଷ୍ଠା କରାଯିବ। ଏହିସବୁ ପାର୍କକୁ PLI ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। 3 ବର୍ଷରେ ଏହିସବୁ ପାର୍କ ନିର୍ମିତ ହେବ। ଭିତ୍ତିଭୂମିର ବିକାଶ ପାଇଁ 2019 ବଜେଟ୍ରେ ଅର୍ଥମନ୍ତ୍ରୀ ଜାତୀୟ ଭିତ୍ତିଭୂମି ପାଇପ୍ ଲାଇନ୍ ପ୍ରକଳ୍ପ ବା NIP ଘୋଷଣା କରିଥିଲେ। ଏ ଧରଣର ଏହା ପ୍ରଥମ ଅଭିନବ ପ୍ରକଳ୍ପ। ପ୍ରାରମ୍ଭିକ ଅବସ୍ଥାରେ ଏଥିରେ 6,835 ପ୍ରକଳ୍ପ ଅନ୍ତର୍ଭୁକ୍ତ ହୋଇଥିଲା, ଏବେ ଏହି ସଂଖ୍ୟା 7,400 ବୃଦ୍ଧି ପାଇଛି। ପ୍ରାୟ 217 ପ୍ରକଳ୍ପ ଯାହାର ମୂଲ୍ୟ 1.10 ଲକ୍ଷ କୋଟି ଟଙ୍କା ତାହା ଇତିମଧ୍ୟରେ NIP ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇସାରିଲାଣି। ଭିତ୍ତିଭୂମି ଅର୍ଥ ଯୋଗାଣ ବିକାଶ ବିତ୍ତୀୟ ପ୍ରତିଷ୍ଠାନ ଭିତ୍ତିଭୂମି ବିକାଶ ପାଇଁ ଦୀର୍ଘମିଆଦୀ ଋଣ ଯୋଗାଣର ଅବସ୍ଥା ରହିଛି। ସେଥିପାଇଁ ପେସାଦାରୀ ଢଙ୍ଗରେ ଏକ ବିତ୍ତ ବିକାଶ ପ୍ରତିଷ୍ଠାନର ଆବଶ୍ୟକତା ଅଛି। ତାହାକୁ ଦୃଷ୍ଟିରେ ରଖି ଏଭଳି ଏକ ସଂସ୍ଥା ଗଠନ କରାଯିବାର ପରିକଳ୍ପନା ରହିଛି। ଏଥିପାଇଁ ଗୋଟିଏ ବିଲ୍ ଆସିବ ଏ ସରକାର ଏ ବାବଦରେ 20,000 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। 3 ବର୍ଷ ମଧ୍ୟରେ ଏହି ସଂସ୍ଥା 5,00,000 କୋଟି ଟଙ୍କା ଋଣ ସୁବିଧା ଯୋଗାଇ ଦେବ। ସମ୍ପତ୍ତିକୁ ରୋଜଗାରକ୍ଷମ କରିବା ପାଇଁ ଆସେଟ୍ ମନିଟାଇଜେସନ୍, ଆମର ଅନେକ ସମ୍ପତ୍ତି ଅଛି ଯାହା ଆମକୁ କିଛି ଉପାର୍ଜନ ଦେଇପାରୁନି, ଡର୍ମାଣ୍ଡ ହେଇକି ପଡ଼ିଛି, ତା'ର ପୋଟେନ୍ସିଆଲିଟିକୁ କାମରେ ଲଗାଇବା ପାଇଁ ସରକାର ବିପୁଳ ଯେଉଁ ବିପୁଳ ଭିତ୍ତିଭୂମି ଅଛି ସେଥିରୁ ସେଗୁଡ଼ିକୁ ରୋଜଗାରକ୍ଷମ କରିବା ପାଇଁ ସରକାର ଜାତୀୟ ମନିଟାଇଜେସନ୍ ପାଇପ୍ଲାଇନ୍ ଯୋଜନା କରିଛନ୍ତି। ଏ କ୍ଷେତ୍ରରେ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଜାତୀୟ ରାଜପଥ ପ୍ରାଧିକରଣ PGCIL ବିଦେଶୀ ଘରୋଇ ସଂସ୍ଥାଗତ ପୁଞ୍ଜିନିବେଶକୁ ଆକର୍ଷଣ କରିବ। ଏଥିପାଇଁ ଗଠିତ ଇନ୍ଭିଟ୍କୁ 5,000 କୋଟି ଟଙ୍କା ମୂଲ୍ୟର 5ଟି କାର୍ଯ୍ୟକ୍ଷମ ସଡ଼କକୁ ହସ୍ତାନ୍ତର କରାଯାଇଛି। ସେଭଳି PGCIL 7,000 କୋଟି ଟଙ୍କା ମୂଲ୍ୟର ଟ୍ରାନ୍ସମିସନ୍ ସମ୍ପତ୍ତି ହସ୍ତାନ୍ତର ହୋଇଛି। ରେଳବାଇ ମଧ୍ୟ ଡେଡିକେଟେଡ୍ ଫ୍ରେଟ୍ କରିଡର୍ ସମ୍ପତ୍ତିକୁ ରୋଜଗାରରେ ଲଗାଇବ ଏବଂ ତା ମାଧ୍ୟମରେ ଏହାର ପରିଚାଳନା ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ କରିବ। ପରବର୍ତ୍ତୀ ପର୍ଯ୍ୟାୟ ବିମାନ ବନ୍ଦର ମନିଟାଇଜେସନ୍ କାର୍ଯ୍ୟ ହାତକୁ ନିଆଯିବ। ଜାତୀୟ ରାଜପଥର ବିଭିନ୍ନ ଟୋଲ୍ ଗେଟ୍, ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ସମ୍ପତ୍ତି, ବିଭିନ୍ନ ଷ୍ଟାଡିୟମ୍ ଆଦି ମନିଟାଇଜ୍ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ। ସଡ଼କ ଓ ଜାତୀୟ ରାଜମାର୍ଗର ଭିତ୍ତିଭୂମିକୁ ବିଶେଷ ରୂପରେ ସମ୍ପ୍ରସାରିତ କରାଯିବ। ବଜେଟ୍ରେ 13,000 କିଲୋମିଟର ଲମ୍ବର ନୂଆ ସଡ଼କ ନିର୍ମାଣ ବିଷୟରେ ଘୋଷଣା କରାଯାଇଛି। 3,30,000,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ। ସେଥିମଧ୍ୟରୁ ଭାରତମାଳା ପରିଯୋଜନା ଅଧୀନରେ 3,800 କିଲୋମିଟର ସଡ଼କ ନିର୍ମିତ ହୋଇଛି। ଭାରତମାଳା କାର୍ଯ୍ୟକ୍ରମ ପାଇଁ 5.35 ଲକ୍ଷ କୋଟି ଟଙ୍କାର କାମ ଦିଆଯାଇଛି। 2022 ସୁଦ୍ଧା ସରକାର ଆଉ 8,500 କିଲୋମିଟର ସଡ଼କ ନିର୍ମାଣ ପାଇଁ ଠିକା ଦେବେ। ଏହି ପ୍ରକ୍ରିୟାରେ 11,000 କିଲୋମିଟର ଅତିରିକ୍ତ ଜାତୀୟ ରାଜପଥ କରିଡ଼ର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ନିମନ୍ତେ ଏଥର ବଜେଟ୍ରେ 1,08,230 କୋଟି ଟଙ୍କା ରେକର୍ଡ ବ୍ୟୟ ବରାଦ କରାଯାଇଛି। ରେଳ ଭିତ୍ତିଭୂମି, ଭବିଷ୍ୟତରେ ରେଳର ଆବଶ୍ୟକତା ପୂରଣ ପାଇଁ ଯେଉଁ ଜାତୀୟ ରେଳ ଯୋଜନା 2030 ଚୂଡ଼ାନ୍ତ ହୋଇଛି ତାହା ମେକ୍ ଇନ୍ ଇଣ୍ଡିଆର ଏକ ବିଶେଷ ଅଂଶ। ନିରାପଦ, ଅତ୍ୟାଧୁନିକ ଓ ତ୍ୱରିତ ରେଳ ସେବା ଯୋଗାଣ ପାଇଁ, ଆରାମଦାୟକ ଯାତ୍ରା ପାଇଁ ଏହା ଉଦ୍ଦିଷ୍ଟ। ଚଳିତ ବଜେଟ୍ରେ ରେକର୍ଡ ପରିମାଣର 1,10,055 କୋଟି ଟଙ୍କା ରେଳବାଇ ପାଇଁ ବ୍ୟୟ ବରାଦ ହୋଇଛି। ସେଥିରୁ 1,07,100 କୋଟି ଟଙ୍କା ପୁଞ୍ଜି ବ୍ୟୟ ପାଇଁ ଉଦ୍ଦିଷ୍ଟ। ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବଡ଼ ବଡ଼ ସହରଗୁଡ଼ିକରେ ମେଟ୍ରୋ ରେଳ ଓ ସିଟି ବସ୍ ସେବା ନିମନ୍ତେ 18,000 କୋଟି ଟଙ୍କାର ଏକ ନୂଆ ଯୋଜନା ଆରମ୍ଭ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଏବେ ଦେଶରେ ମୋଟ 702 କିଲୋମିଟର ପାରମ୍ପରିକ ମେଟ୍ରୋ ଲାଇନ୍ କାର୍ଯ୍ୟକ୍ଷମ, ଏହାଛଡ଼ା 1,016 କିଲୋମିଟର ନୂଆ ମେଟ୍ରୋ ଲାଇନ୍ 27ଟି ସହରରେ ଚାଲିଛି। ଦେଶରେ ଉର୍ଜା ଭିତ୍ତିଭୂମି ବିଶେଷ କରି ବିଦ୍ୟୁତ୍ ଯୋଗାଣ ବିକାଶ ପାଇଁ ଏଥର ବଜେଟ୍ରେ 3,05,984 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି 5 ବର୍ଷ ପାଇଁ ଅର୍ଥ ଖର୍ଚ୍ଚ ହେବ। ଏହି କ୍ଷେତ୍ର ପାଇଁ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ପାଇଁ ଚଳିତ ବଜେଟ୍ରେ 1 କୋଟି ଟଙ୍କା ଯୋଗାଇ ଦିଆଯିବ ଏବଂ 7ଟି ପ୍ରକଳ୍ପ 2,000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ନିର୍ମାଣ କରାଯିବ। ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ ପାଇଁ ମହାମାରୀ ସମୟରେ ବି ସାରା ଦେଶରେ ପେଟ୍ରୋଲିୟମ୍ ଏବଂ ଅନ୍ୟାନ୍ୟ ଇନ୍ଧନ ଗ୍ୟାସ୍ ଯୋଗାଣ ଅବ୍ୟାହତ ରହିଥିଲା। ମାଗଣାରେ ଗ୍ୟାସ୍ ଯୋଗାଇ ଦିଆଯାଉଥିଲା ଲୋକମାନଙ୍କୁ। ଉଜ୍ଜଳା ଯୋଜନାରେ 8 କୋଟି ପରିବାର ଉପକୃତ ହୋଇଛନ୍ତି। ଏହାକୁ ଆହୁରି ପରିବର୍ଦ୍ଧିତ କରାଯାଇ ଆଉ 1 କୋଟି ହିତାଧିକାରୀଙ୍କୁ ଏ ବର୍ଷ ଲାଭ ଯୋଗାଇ ଦିଆଯିବ। ସିଟି ଗ୍ୟାସ୍ ବଣ୍ଟନ ବ୍ୟବସ୍ଥାରେ ଆସନ୍ତା 3 ବର୍ଷ ଭିତରେ 100ଟି ଜିଲ୍ଲାକୁ ଯୋଡ଼ାଯିବ। ଜାମ୍ମୁ କାଶ୍ମୀରରେ ଏକ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହାଛଡ଼ା ଏକ ସ୍ୱାଧୀନ ଗ୍ୟାସ୍ ପରିବହନ ଓ ତଦାରଖ ବ୍ୟବସ୍ଥା ଗଠନ କରାଯିବ। ଏହି ଅପରେଟର ଗ୍ୟାସ୍ ପରିବହନ ଯୋଗାଣ, ବଣ୍ଟନ ଆଦି ତଦାରଖ କରିବ।
सेबी आईन 1992 डिपोजिटरी आईन 1996 प्रतिभूति नियंत्रण चुक्ति आईन 1956 एवं सरकारी प्रतिभूति आईन को मिसाई एकक प्रतिभूति बजार कोड प्रस्तुत करने को सरकार विचार करछंती। भारत में विश्वस्तरीय फिनटेक हब निर्माण पर सरकार समस्त प्रकार सहायता देवाक प्रस्तुत कर। बीमा क्षेत्र में सरकार एफडीआई को 49% रु 84% को वृद्धि करने निष्पत्ति करछंती। तेज विदेशी पुंजनिवेश क्षेत्र में संपुक्त बोर्डर अधिकांश निर्देशक और प्रमुख परिचालनाकारी भारतीय रे छड़ा अतिकमें 50% स्वाधीन निर्देशक रहीबार व्यवस्था रही। पुंजी प्रत्याहार और स्ट्राटेजिक सेल कोरोना महामारी सत्वे सरकार विभिन्न राष्ट्रीय उद्योग व संस्थार स्ट्राटेजिक डिसइनवेस्टमेंट दिगरे कार्य करछंती। बीपीसीएल एयर इंडिया सिपिंग कॉर्पोरेशन कंटेनर कॉर्पोरेशन आईडीबीआई बैंक बीएमएल पवन हंस नीलाचल इस्पात निगम आदि पुंजी प्रत्याहार 21-22 आर्थिक वर्ष सुधा शेष हो। आईडीआई बैंक व्यतीत सरकार दुईट राष्ट्रायत बैंक और गोटे साधारण बीमा कंपनी को 2021-22 सुधा घरकरण करेंगे। 21-22 में सरकार एलआईसी आईपीओ आणवे एथपाई चलित अधिवेशन आईन संशोधन कर। आत्मनिर्भर पैकेज स्ट्राटेजिक डिसइनवेस्ट जो प्रस्ताव देते सरकार ताको अनुमोदन करछन्। अर्थमंत्री कहते सरकार चलित बजेट में 175,000 करोड़ टंका पूंजी प्रत्याहार माध्यम संग्रह कर लक्ष्य रखिजन। आकांक्षी जिला गुड़िकर समावेशी विकास आकांक्षी जिला गुड़िकर सामग्रिक विकास अर्थमंत्री बजेट जो घोषणा करते कृषि और तत्संक्रांत क्षेत्र कृषक कल्याण ग्रामीण भारत विकास प्रवासी श्रमिक और दिन मजुरी कल्याण एवं आर्थिक समावेशी प्रक्रिया गुरुत्व पाई। यही सब रणनीति मध्यम यही सब जिलार विकास प्रक्रिया कार्यकारी हो। कृषि और कृषक कल्याण सरकार अंगीकारबद्धता कथा घोषणा होती। चाषी जपर तार उत्पादित फसल उपर देढ़ गुण रु अधिक उत्पादन व्यय देढ़ गुण रु अधिक मूल्य पाए ता निश्चित करने सरकार एमएसपी व्यवस्था बड़धरण परिवर्तन कर। गहम चाउल उपर भिन्न भिन्न प्रकार रेट्रे दि जा डाली विभिन्न सामग्री उपरे से सब संख्या पढ़ूनी आपन कॉपी जोगे दिया जिवो। प्रधानमंत्री स्वामित्व योजना आरंभ करते योजन संपत्तिर मालिकाना संपुक्त मालिका को ग्रामांचल प्रदान एजावत 1241 ग्राम कोटे 80 लक्ष संपत्ति मालिकों को मालिकाना पत्र प्रदान कर सारा 2021-22 आर्थिक वर्ष योजना देश सब राज्य और केन्द्रशासित अंचल कार्यकारी हो। चाषी मानक आवश्यक परिमाण ऋण जोगाई देवाक सरकार कृषि ऋण जोगाण बाबद अर्थ परिमाण को 2022 आर्थिक वर्ष निम्ते 16.5 लक्ष कोटी टंका को वृद्धि करते। ग्रामीण भित्तिभूमि विकास पांठि बाबद व्यय बराद को 30,000 कोटी टंका 40,000 कोटी टंका को वृद्धि कर 5,000 कोटी टंकार एक क्षुद्र सेच पांठि जहाँ नाबार्ड अधीन गठन होता ताक द्विगुणित करें 10,000 कोटी टंका कर। कृषि क्षेत्र में मूल्य मिश्रण उत्पादित सामग्री चाहिदा वृद्धि पर अर्थमंत्री बजेट भाषण में गुरुत्वपूर्ण घोषणा करते। ऑपरेशन ग्रीन स्कीम रे 22 प्रकार पचनशील फल पनीपरिया को अंतर्भुक्त कराई आगुरी केवल टमाटो प्याज आलू इतने अंतर्भुक्त थे। ईनाम व्यवस्था 1.68 कोटी चाषी पंजीकृत होती 1.14 लक्ष कोटी टंका मूल्यर कृषिजात सामग्री कारबार हो। एक क्षेत्र में इनाम सामर्थ्य और स्वच्छता विशेष उल्लेख्य होती देशर आउ 1,000 मंडी को यह सहित संयुक्त इनाम कनेक्ट कर। निज निजर मंडी और कारबार व्यवस्था उन्नति में कृषि भित्तिभूमि पांठि अर्थ एपीएमसी को जोगाई दिया। मत्स्य उद्योग प्रधानमंत्री एक महत्वाकांक्षी योजना आगुरी एत दृश्यमान होता माननीय नरेन्द्र मोदी आसवापर नील क्रांतिर विषय आसला 2014 आम समस्त जानू गत वर्ष प्रधानमंत्री मत्स्य संपदा योजन 20,050 कोटी टंकार गोटे विराट आर्थिक व्यवस्था करागला जहाँ राज्य बेनिफिशियरी और केन्द्र सरकार सहयोग में हो 40-60% सब्सिडी मान जनरल कैटेगरी 40 पुरुष महिला आउ एससी एसटी 60 एपरी सब्सिडी विभिन्न प्रकल्प कार्यकारी कराऊ। इनलैंड और मेरी कल्चर समुद्र में माछ चाष समुद्रकूल ब्राकिश वाटर कल्चर सीविड कल्चर ये भारत आगे विशेष जाना ना मान्य प्रधानमंत्री नरेन्द्र मोदी लोकप्रिय कले आउ फिश फीड प्लांट माछ जाँल उत्पादन केन्द्र आउ चिंगुड़ी चाष कंकड़ा चाष विभिन्न प्रकार मुक्ता उत्पादन युवपी 40-60% सब्सिडी दि जाऊँ। एबुठ बड़ कथा है फिशिंग हार्बर सरकार निर्माण करने निष्पत्ति करते जो 5 मेगा फिशिंग हार्बर हे से मुझे गर्वर सहित तो कह सारा भारत में होता 5 मेगा फिशिंग हार्बर ओडिशा भागे भी गोटे अच्छी आज पारादीप पारादीप कोची चेन्नई विशाखापट्टनम पेटुआघाट आदि 5 मछधरा बंदर विकास करापक निजुक्ति सुजोग सृष्टि।
ସରକାର ଏକ ରାଷ୍ଟ୍ର ଏକ ପଡ଼ିକାର୍ଡ଼ ୱାନ୍ ନେସନ୍ ୱାନ୍ ରେସନ୍ ଯେଉଁ ବ୍ୟବସ୍ଥା କରିଛନ୍ତି ଏଥିରେ ଆମର ମାଇଗ୍ରେଣ୍ଟ ଲେବର ମାନେ ସବୁଠୁ ବେଶୀ ଉପକୃତ ହେବେ। ଯିଏ ଯେଉଁଠି ରହିବ ସାରା ଭାରତ ବର୍ଷରେ ସେଠି ସେ ସେଥିରେ ରେସନ୍ ପାଇପାରିବ। ତା ପରିବାର ତିନି ଜଣ ଏଠି ରହିବେ, ଦୁଇ ଜଣ ସେଠି ରହିବେ, ତାକୁ ଭାଗ କରିକି ଦିଆଯିବ। ଏ କରୋନା ସମୟରେ ଦେଖାଗଲା ସେଠି ବହୁତ ଅସୁବିଧା ହେଲା, ତେଣୁ ସରକାର ଏପରି ଗୋଟେ ଇନୋଭେଟିଭ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି, ଏହାକୁ ସାରା ରାଷ୍ଟ୍ର ସ୍ୱାଗତ କରୁଛି। ଏବେ ଏହି କାର୍ଯ୍ୟ ଯୋଜନାରେ 32 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 86% ଲୋକ ପଞ୍ଜୀକୃତ ହୋଇସାରିଛନ୍ତି। ଆଉ 4 ରାଜ୍ୟରେ ଶୀଘ୍ର ଏହି କାର୍ଯ୍ୟ କରାଯିବ, 7% ଲୋକଙ୍କୁ ଏଥିରେ ପଞ୍ଜୀକୃତ କରାଯିବ। ବିଶ୍ୱବ୍ୟାପୀ ପ୍ରଥମ ଥର ପାଇଁ ସାମାଜିକ ନିରାପତ୍ତା ସୁବିଧା ସମସ୍ତ ଟମଟମ୍ ଚାଳକ ଓ ପ୍ଲାଟଫର୍ମ କୁଲିଙ୍କୁ ଯୋଗାଇ ଦିଆଯିବ। ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ସମସ୍ତ ବର୍ଗର କୁଲିମାନଙ୍କୁ ପ୍ରଦାନ କରାଯିବାର ପ୍ରାବଧାନ ରହିଛି ଏବଂ ସେମାନଙ୍କୁ କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ସାମିଲ କରାଯିବ। ମହିଳାମାନଙ୍କୁ ସବୁ ବର୍ଗର କାର୍ଯ୍ୟ ପାଇଁ ସୁରକ୍ଷା ସହିତ ଅନୁମତି ପ୍ରଦାନ କରାଯିବ। ଆର୍ଥିକ ସମାଜ ଯୋଜନା ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଓ ମହିଳାମାନଙ୍କ ନିମନ୍ତେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଅଧିକ ଋଣ ଯୋଗାଣ ସୁବିଧା ଯୋଗାଇ ଦେବା ସକାଶେ ଯେଉଁ ମାର୍ଜିନ୍ ମନି 25% ଥିଲା ତାକୁ କମେଇକି 15% କରିଦିଆଯାଇଛି ଏହି ବଜେଟ୍ରେ ସରକାର ଏହି ସେକ୍ଟର ନିମନ୍ତେ। ହଁ, ତାପରେ ପୁଣି MSME ସେକ୍ଟରକୁ ସରକାରଙ୍କ ସହାୟତା ଅତ୍ୟନ୍ତ ଉତ୍ସାହବର୍ଦ୍ଧକ, ଗତବର୍ଷ ତୁଳନାରେ 2 ଅଧିକ 15,700 କୋଟି ଟଙ୍କାର ସରକାର ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। କାରଣ MSME କୃଷି ପରେ ସର୍ବାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କଲା ପରେ ଏକ ବିଭାଗ ଏବଂ ତା'ର ପ୍ରୋତ୍ସାହନ ପାଇଁ, ତା'ର ଅଧିକ ବିକାଶ ପାଇଁ ସରକାର ନାନା ପ୍ରକାର ବ୍ୟବସ୍ଥା କରିଛନ୍ତି। ମାନବ ସମ୍ବଳ ପୁଞ୍ଜିର ଶକ୍ତି ବର୍ଦ୍ଧନ ଏଥିପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ସରକାର ଘୋଷଣା କରିଛନ୍ତି, ଆମର କ୍ୱାଲିଟେଟିଭ୍ ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ ପାଇଁ ତାହା ଅତ୍ୟନ୍ତ ଉପଯୋଗୀ। ବହୁ ବର୍ଷ ଧରି ଏହାକୁ ବିଚାର କରାଯାଉଥିଲା, ନାନା କାରଣରୁ ତାକୁ ଘୋଷଣା କରାଯାଇପାରୁନଥିଲା। ଏଥର ସାହସିକତା ପୂର୍ବକ ମାନ୍ୟବର ନରେନ୍ଦ୍ର ମୋଦି ଏହାକୁ ଘୋଷଣା କରିଛନ୍ତି। ଏହି ଯୋଜନାରେ ଆଗେ ପାଇଲଟ୍ ପ୍ରୋଜେକ୍ଟ ଭାବରେ 15,000 ବିଦ୍ୟାଳୟରେ ଏହାକୁ ପ୍ରୟୋଗ କରାଯିବ। କାରଣ ଏଥିପାଇଁ ଟିଚର ଦରକାର, ସେଥିପାଇଁ ଟିଚର ଟ୍ରେନିଂ କୋର୍ସ ଚାଲିଲା। ଟିଚର ଟ୍ରେନିଂ କୋର୍ସ କରିକି ଯୋଗ୍ୟ ଶିକ୍ଷକମାନଙ୍କ ଦ୍ୱାରା ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର 15,000 ସ୍କୁଲକୁ ନେଇଛନ୍ତି ଏବଂ ଏ 15,000 ସ୍କୁଲରେ ଓଡ଼ିଶାର ବି ଭାଗ ପଡ଼ିବ ଏବଂ ଏଗୁଡ଼ିକ ଦୃଷ୍ଟାନ୍ତମୂଳକ ସ୍କୁଲ ହେବେ, ଏକ୍ଜାମ୍ପଲେରୀ ସ୍କୁଲ ହେବେ, ଯାହାକୁ ଦେଖିକରି ଅନ୍ୟମାନେ ଉତ୍ସାହିତ ହେବେ। ଧୀରେ ଧୀରେ ସାରା ରାଷ୍ଟ୍ରରେ କରାଯିବ। ଏହି 15,000 ସ୍କୁଲରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ କାର୍ଯ୍ୟକାରୀ କରାଯିବ। ଏହା ଛଡ଼ା 100 ନୂଆ ସୈନିକ ସ୍କୁଲ ଖୋଲାଯିବ, ଯେଉଁଥିରେ ଓଡ଼ିଶାର ଭାଗ ମଧ୍ୟ ପଡ଼ିବ। 100 ନୂଆ ସୈନିକ ସ୍କୁଲ ଉଚ୍ଚସ୍ତରରେ କରାଯିବ। ଦେଶରେ ଗୋଟେ ଉଚ୍ଚଶିକ୍ଷା ଆୟୋଗ ଗଠନ କରାଯିବ। ଦେଶରେ ଯେମିତି +2 ପାଇଁ +3 ପାଇଁ ସବୁ ଅଲଗା ଅଲଗା ସେମିତି ଏଥିରେ ଉଚ୍ଚଶିକ୍ଷା ଆୟୋଗ ଗଠନ କରାଯିବ। ଏହା ଗୋଟେ ସର୍ବବୃହତ ବ୍ୟବସ୍ଥା ହେବ, ଯାହାର 4 ବିଭାଗ ରହିବ, ସେଗୁଡ଼ିକ ହେଲା ମାନ ନିର୍ଦ୍ଧାରଣ, ମଞ୍ଜୁରୀ ପ୍ରଦାନ, ନିୟନ୍ତ୍ରଣ ଏବଂ ପାଣ୍ଠି ଯୋଗାଣ, ଅର୍ଥାତ୍ ସେହି ସଂସ୍ଥା ଦ୍ୱାରା କରାଯିବ। ଏମିତି ଗୋଟେ ଅଟୋନମସ୍ ବଡ଼ି ତିଆରି ହେବ। ଲଦାଖରେ ଉଚ୍ଚଶିକ୍ଷା ଉପଲବ୍ଧ କରାଇବା ନିମନ୍ତେ ସରକାର ଲେହଠାରେ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରସ୍ତାବ ରଖିଛନ୍ତି। ତାଛଡ଼ା ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତି ବର୍ଗଙ୍କର କଲ୍ୟାଣ ପାଇଁ ସରକାର ଏକ ଐତିହାସିକ ଯୋଜନା ନେଇଛନ୍ତି। ପ୍ରାୟ 750 ଏକଲବ୍ୟ ଆଦର୍ଶ ବିଦ୍ୟାଳୟ କରାଯିବ, ଯାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯୋଜନା। କରୋନା ପରେ ଏହିପରି ଏକ ଦୁଃସାହସିକ ପଦକ୍ଷେପ ଭାରତ ସରକାର ନେଇଛନ୍ତି, ଏଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। କେବଳ ସେତିକି ନୁହେଁ, ବିଦ୍ୟାଳୟର ପ୍ରୋଜେକ୍ଟ କଷ୍ଟ ବଢ଼ାଇ ଦେଇଛନ୍ତି। ସାଧାରଣ ସ୍ଥାନରେ 38 କୋଟି ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ 48 କୋଟି ଟଙ୍କା। ଏ ଅତ୍ୟନ୍ତ ମହତ୍ତ୍ୱାକାଂକ୍ଷୀ ଯୋଜନା, ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପାର୍ବତ୍ୟ ଅଞ୍ଚଳ ଅନ୍ୟାନ୍ୟ ଜଟିଳ କ୍ଷେତ୍ରରେ 48 କୋଟି ଟଙ୍କା ବଢ଼ିଛି। ଏଥିପାଇଁ କେନ୍ଦ୍ରୀୟ ସହାୟତା ପରିମାଣକୁ ଆସନ୍ତା 6 ସକାଶେ 2025-26 ପର୍ଯ୍ୟନ୍ତ 35,219 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯଦ୍ୱାରା ଦେଶର 4 ତଫସିଲଭୁକ୍ତ ଜାତିର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସେମାନଙ୍କର ଷ୍ଟାଇପେଣ୍ଡକୁ ବି ବଢ଼ାଇ ଦିଆଯାଇଛି। ତାଛଡ଼ା କୌଶଳ ବିକାଶ ପାଇଁ ସଂଯୁକ୍ତ ଆରବ ଏମିରେଟ୍ସ ସରକାରଙ୍କ ସହିତ ସହଭାଗିତାରେ କୌଶଳ ବିକାଶ କରି ଯୋଗ୍ୟତା ବୃଦ୍ଧି କରିବା, ଆକଳନ ଏବଂ ସାର୍ଟିଫିକେସନ୍ ନିମନ୍ତେ ଏକ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ଆମ ପିଲାମାନଙ୍କର ଯୋଗ୍ୟତା ବଢ଼ିବ ଏବଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ପ୍ରମାଣପତ୍ରଧାରୀ କୁଶଳୀ କର୍ମଶକ୍ତିଙ୍କୁ ଉପଯୋଗ କରାଯାଇପାରିବ। ଭାରତ ଏବଂ ଜାପାନ ମଧ୍ୟରେ ଏକ ଆନ୍ତଃ ତାଲିମ କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରିବା ନିମନ୍ତେ ସହଭାଗୀ ତାଲିମ ବ୍ୟବସ୍ଥା କରିଛନ୍ତି, ଯାହାକି ଜାପାନର ଶୈଳ୍ପିକ ଓ ଧନ୍ଦାମୂଳକ କୌଶଳ, ଟେକ୍ନିକ୍ ଓ ଜ୍ଞାନ ହସ୍ତାନ୍ତର ଦିଗରେ ସହାୟକ ହେବ। ତଥା ଆହୁରି ଅନେକ ରାଷ୍ଟ୍ରଙ୍କ ସହ ସେହି କାର୍ଯ୍ୟକ୍ରମ ପ୍ରସାରିତ କରାଯାଇ ସମସ୍ତେ ବେକାରୀ ବଢ଼ିଲା, ନିଜଗୁଡ଼ି ହେଉନି କହୁଛନ୍ତି, କିନ୍ତୁ କାମ କିଏ କରୁଛି? ଏକଥା ତ ଆମେ 70 ଧରିକି ଶୁଣି ଆସୁଛୁ, କିନ୍ତୁ ମାନ୍ୟ ନରେନ୍ଦ୍ର ମୋଦି ସରକାର ଏ କ୍ଷେତ୍ରରେ ଗୋଟେ ପ୍ରାମାଣିକ ଉଦ୍ୟମ ଆରମ୍ଭ କଲେ। ଖାଲି ଜାପାନରେ କୁଶଳୀ କାରିଗର ଅଛନ୍ତି, ଭାରତରେ କାହିଁ ରହିବେ? ଭାରତରେ ବି କୁଶଳୀ କାରିଗର ଅଛନ୍ତି। ଅଭିନବତ୍ୱ ଏବଂ ଗବେଷଣା ଓ ବିକାଶ,
ରିସର୍ଚ୍ଚ ଆଉ ଇନୋଭେସନ୍ ପାଇଁ ଡେଭଲପମେଣ୍ଟ ପାଇଁ ସରକାର ମଧ୍ୟ ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି। 2019 ମସିହା ଜୁଲାଇ ମାସର ବଜେଟ୍ରେ ଅଭିଭାଷଣରେ ଘୋଷଣା ହୋଇଥିଲା ଯେ ଦେଶରେ ଏକ ରାଷ୍ଟ୍ରୀୟ ଗବେଷଣା ନ୍ୟାସ ଗଠନ କରାଯିବ ଏବଂ ସେହି NRF ପାଇଁ 5 ବର୍ଷ ସକାଶେ 50,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଦେଶରେ ସାମଗ୍ରୀ ଗବେଷଣାତ୍ମକ ବାତାବରଣକୁ ସୁନିଶ୍ଚିତ ତଥା ସୁଦୃଢ଼ କରିବ ଏବଂ ରାଷ୍ଟ୍ରୀୟ ଅଗ୍ରାଧିକାର କ୍ଷେତ୍ରରେ ସେହି ସବୁ ଗବେଷଣା କାର୍ଯ୍ୟକାରୀ କରିବ। ସରକାର ଆଉ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହେଲେ ରାଷ୍ଟ୍ରୀୟ ଭାଷା ଅନୁବାଦ ମିଶନ NDLM। ଏହା GDP ର 9.5% ସଙ୍କୁଚିତ ହୋଇଛି ଏବଂ ସରକାର ଋଣ, ବିବିଧ ଋଣ, କ୍ଷୁଦ୍ର ସଞ୍ଚୟ ପାଣ୍ଠି ଓ ସ୍ୱଳ୍ପ ମିଆଦୀ ଋଣ ଜରିଆରେ ସେଥିପାଇଁ ପାଣ୍ଠି ଯୋଗାଡ଼ କରାଯାଇଛି। ସରକାରଙ୍କର ଆଉ 80,000 କୋଟି ଟଙ୍କା ଆବଶ୍ୟକ, ଯାହାକି ଆଗାମୀ 2 ମାସ ମଧ୍ୟରେ ବଜାରରୁ ସଂଗ୍ରହ କରାଯିବ। 2021-22 ବଜେଟ୍ ବର୍ଷରେ ମୌଦ୍ରିକ ନିଅଣ୍ଟ GDP ର 6.8% ହେବ ବୋଲି ଅନୁମାନ କରାଯାଇଛି, ଗତ ବର୍ଷଠାରୁ କମ୍। ଏହାକୁ ଶୀଘ୍ର 4.5%କୁ କରିବା ପାଇଁ ବି ସରକାର ଅଣ୍ଟା ଭିଡ଼ିଛନ୍ତି। ସରକାର ଆର୍ଥିକ ସୁଦୃଢ଼ୀକରଣ ପନ୍ଥା ଜାରି ରଖିବେ ବୋଲି ଯୋଜନା କରିଛନ୍ତି। ମୌଦ୍ରିକ ନିଅଣ୍ଟକୁ 2025-26 GDP ର 4.5% ମଧ୍ୟରେ ସୀମିତ ରଖିବା ଲାଗି ପ୍ରୟାସ କରୁଛନ୍ତି। ଏହି ସମୟ ମଧ୍ୟରେ ତାହା ଦ୍ରୁତ ବେଗରେ ହ୍ରାସ ପାଇବ ବୋଲି ସେ କହିଥିଲେ। ଆମେ ଆଶା କରୁଛୁ, ପ୍ରଥମେ ସ୍ଥିରତା ହାସଲ କରିବୁ, ଉନ୍ନତମାନ ଟିକସ ରାଜସ୍ୱ ସଂଗ୍ରହ ବୃଦ୍ଧି ମାଧ୍ୟମରେ ତାହା କରାଯିବ ଏବଂ ଦ୍ୱିତୀୟତଃ ସରକାରୀ ସମ୍ପତ୍ତିର ମୌଦ୍ରିକରଣ ଓ ସଂଗ୍ରହ ଏବଂ ସରକାର ଉଦ୍ୟୋଗ ଓ ଭୂମିକୁ ନେଇ ଏହା କରାଯିବ। ପଞ୍ଚଦଶ ଅର୍ଥ କମିଶନଙ୍କ ମତର ଅନୁପାଳନ ପୂର୍ବକ ସରକାର ଋଣ ଉପରେ ରାଜ୍ୟମାନଙ୍କୁ 21-22 GSDP ର 4% ଏକ ସ୍ୱାଭାବିକ ସିଲିଂକୁ ଅନୁମତି ଦେଇଛନ୍ତି। FRBM ଆଇନ ଏକଥାକୁ ବାଧ୍ୟତାମୂଳକ କରିଛି ଯେ ଆର୍ଥିକ ନିଅଣ୍ଟ GDP ର 3% ହେବ, ଯାହାକି 2020-21 March 31 ସୁଦ୍ଧା ହାସଲ କରାଯିବ। ଚଳିତ ବର୍ଷର ଅଭୂତପୂର୍ବ ଅଶ୍ରୁତପୂର୍ବ ପରିସ୍ଥିତିର ପ୍ରଭାବ ଏକଥା ପ୍ରତିବେଦନ ନିମନ୍ତେ ଆବଶ୍ୟକ କରିଛି ଯେ FRBM ଆଇନର ଧାରା 4.5 ଏବଂ 7.3 ଅନୁସାରେ ବିଚ୍ୟୁତି ବିବୃତ୍ତି ଯାହାକି ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିଛନ୍ତି ତାହା FRBM ନଥିର ଅଂଶ ବିଶେଷ। December 9, 2020 ଦିନ ପଞ୍ଚଦଶ ଅର୍ଥ ଆୟୋଗ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ମହାମେୟ ରାଷ୍ଟ୍ରପତିଜୀଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ 2021-26 ପର୍ଯ୍ୟନ୍ତ ଅବଧି ସୂଚିତ ହୋଇଥିଲା। ରାଜ୍ୟମାନଙ୍କ ନିମନ୍ତେ ସରକାର ଆୟୋଗଙ୍କ ରିପୋର୍ଟକୁ ତା'ର ବିଶଦ ବ୍ୟାଖ୍ୟା ସ୍ମାରକ ସହିତ ଯେଉଁଥିରେ କରି ରାଜ୍ୟମାନଙ୍କ ନିମନ୍ତେ ଭୁଲମ୍ବୀ ଅଂଶ 42% ଧାର୍ଯ୍ୟ କରାଯାଇଛି ତାହା କାୟମ ରଖିଥିଲେ। ଆୟୋଗଙ୍କ ସୁପାରିଶ ଅନୁସାରେ ବଜେଟ୍ରେ 1,18,452 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାକି ନିଅଣ୍ଟ ରାଜସ୍ୱ ଭାବେ 2021-22 17 ରାଜ୍ୟକୁ ପ୍ରଦାନ କରାଯାଇଛି। ଗତ ବର୍ଷ ତୁଳନାରେ ଏହା ଯଥେଷ୍ଟ ଅଧିକ, ଏ ବର୍ଷ 1,18,452 କୋଟି ଟଙ୍କା ଦିଆଯାଇଛି। ଟିକସ ପ୍ରଶାସନକୁ ଅଧିକ ସରଳ, ବିବାଦମୁକ୍ତ, ପରିଚାଳନାକ୍ଷମ ଓ ପ୍ରତ୍ୟକ୍ଷ କର ପ୍ରଶାସନର ଅନୁକୂଳ କରିବା ନିମନ୍ତେ ଚାହିଁଛନ୍ତି। ଅପ୍ରତ୍ୟକ୍ଷ ପ୍ରସ୍ତାବ ବହିଃଶୁଳ୍କର ସୁସଙ୍ଗତିକରଣ ତଥା ସୁସଙ୍ଗତିକରଣ ବିଧି ଓ ତାହାର ଅନୁପାଳନ କରିବାକୁ ସହଜ କରିବା ଉପରେ ଧ୍ୟାନ ଦିଆଯାଇଛି। ପ୍ରତ୍ୟକ୍ଷ କର ପ୍ରସ୍ତାବ ଦେଶର ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା କାର୍ଯ୍ୟରୁ ରିହାତି କରାଯାଇଛି, ବ୍ୟାଙ୍କରୁ ତାକୁ ଡିଡକ୍ଟ କରାଯିବ। ସେହିଭଳି ଆୟକର ପ୍ରୋସିଡିଂ ଘୋଷଣା ସମୟସୀମାକୁ ହ୍ରାସ କରାଯାଇଛି ଏବଂ ଏଥିପାଇଁ ବିବାଦ ସମାଧାନ କମିଟି ଗଠନର ପ୍ରସ୍ତାବ ରଖାଯାଇଛି। କରୋନା ମହାମାରୀ ପରବର୍ତ୍ତୀ ସମୟରେ ଏକ ନୂତନ ବିଶ୍ୱ ଶୃଙ୍ଖଳା ମୁଣ୍ଡ ଟେକିବା ପରି ଦୃଶ୍ୟ ହେଉଛି ଏବଂ ଭାରତ ସେଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଏଭଳି ଦୃଶ୍ୟପଟରେ ଆମ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ, ସକ୍ରିୟ, ସରଳ ଏବଂ ଦେଶରେ ନିବେଶ ଓ ନିଯୁକ୍ତିକୁ ପ୍ରୋତ୍ସାହନ ପ୍ରଦାନ ଧର୍ମୀ ହେବା ଆବଶ୍ୟକ। କରଦାତାଙ୍କ ଉପରେ ଚାପ ହ୍ରାସ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି, ମାତ୍ର ଅଯଥା ସବୁ ପ୍ରକାରର ଟିକସରେ ରିହାତି ପ୍ରଦାନ କରିନାହାନ୍ତି। ଏହି ଭୟଙ୍କର କାଳଖଣ୍ଡରେ ମଧ୍ୟ ସରକାରଙ୍କ ପାଖରେ ନେସନ୍ ଫାଷ୍ଟ କୌଣସି ପପୁଲିଷ୍ଟ ପ୍ରୋଗ୍ରାମ କରିନାହାନ୍ତି, ଭୋଟ କିଣିବା ଯୋଜନା କରିନାହାନ୍ତି, ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସାହସ ପୂରକ କରିଛନ୍ତି। ଏନ୍ ଆଭରେଜ୍ ପଲିଟିସିଆନ୍ ଲୁକ୍ସ ଇନ୍ ଦ ଟର୍ମ ଅଫ୍ ଏନ୍ ଇଲେକ୍ସନ୍, ଏ ଷ୍ଟେଟ୍ସମ୍ୟାନ୍ ଲୁକ୍ସ ଇନ୍ ଦ ଟର୍ମ ଅଫ୍ ଏ ଜେନେରେସନ୍, ଏଣ୍ଡ ଏ ନେସନ୍ ବିଲ୍ଡର୍ ଲୁକ୍ସ ଇନ୍ ଦ ଟର୍ମ ଅଫ୍ ଏ ମିଲେନିୟମ୍। ଆଉ ମାନ୍ୟ ନରେନ୍ଦ୍ର ମୋଦି ଏହି କ୍ୟାଟେଗୋରୀରେ ଆସୁଛନ୍ତି, ସେଥିପାଇଁ ସେ ସାହସିକତା ପୂର୍ବକ ଏହି ବ୍ୟବସ୍ଥା କରିଛନ୍ତି। ଏଥିସହ ଆମ ଟିକସଦାତାଙ୍କ ଉପରେ ସର୍ବନିମ୍ନ ଚାପ ଓ ଭାର ପ୍ରୟୋଗ କରୁଥିବା ବ୍ୟବସ୍ଥାଗୁଡ଼ିକର ସୁଧାର କରାଯାଇଛି। 2022 March 31 ସୁଦ୍ଧା ଯେଉଁମାନେ ସୁଲଭ ମୂଲ୍ୟର ବାସଗୃହ କିଣିବା ନିମନ୍ତେ ଋଣ ନେଇଛନ୍ତି ସେମାନଙ୍କଠୁ 1.5 ଲକ୍ଷ ଟଙ୍କାର ଦେୟ ସୁଧ ଉପରେ ଅତିରିକ୍ତ ଛାଡ଼ ଯୋଗ୍ୟତା ଅବଧିକୁ ବଢ଼ାଇ ଦିଆଯିବ। ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ବାସଗୃହ ଯୋଗାଣ ବୃଦ୍ଧି ନିମନ୍ତେ ଅର୍ଥମନ୍ତ୍ରୀ ଟ୍ୟାକ୍ସ ହଲିଡ଼େ ଦାବି ସକାଶେ ପ୍ରଦତ୍ତ ଅବଧିକୁ ବଢ଼ାଇ ଦେଇଛନ୍ତି, ତାହା 2022 March 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରବାସୀ ଶ୍ରମିକମାନଙ୍କ ସକାଶେ ସୁଲଭ ମୂଲ୍ୟରେ ଭଡ଼ାଘର ଯୋଗାଣ ନିମନ୍ତେ ମନ୍ତ୍ରୀ ଆଉ ଏକ ନୂତନ କର ଛାଡ଼ ଘୋଷଣା କରିଛନ୍ତି, ଯାହାକି ବିଜ୍ଞାପିତ ସୁଲଭ ଭଡ଼ାଘର ହାଉସିଂ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ। ଦେଶରେ ଷ୍ଟାର୍ଟଅପ୍ମାନଙ୍କୁ ପ୍ରୋତ୍ସାହନ ଯୋଗାଣ ନିମନ୍ତେ ସେମାନଙ୍କ ଟିକସ ଛାଡ଼ ଅବଧି ନିମନ୍ତେ ଯୋଗ୍ୟତାକୁ ବଢ଼ାଇ ଦେଇଛି, ତାହା 1 ବର୍ଷ ପାଇଁ ଅର୍ଥାତ 2022 March 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷ୍ଟାର୍ଟଅପ୍ମାନଙ୍କୁ ପାଣ୍ଠି ଯୋଗାଣ ପ୍ରୋତ୍ସାହନ ନିମନ୍ତେ କ୍ୟାପିଟାଲ ଗେନ୍ର ନିବେଶ ଜନିତ ରିହାତି ଛାଡ଼ ଅବଧିକୁ ଆଉ 1 ବର୍ଷ ଅର୍ଥାତ 2022 March 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗୁରୁତର ଟିକସ ଲୁଚାଇବା କ୍ଷେତ୍ରରେ ଯେଉଁମାନେ କି 50 ଲକ୍ଷ ଟଙ୍କାର ଆୟକୁ ଲୁଚାଇ ଯାଇଥିବାର ପ୍ରମାଣ ରହିଛି, ତାହା 1 ବର୍ଷରୁ ଅଧିକ ହୋଇଥିବ, ତା ଆକଳନ 10 ବର୍ଷ ପର୍ଯ୍ୟନ୍ତ ରିଓପନ୍ କରାଯାଇପାରିବ, କିନ୍ତୁ ତାହା କେବଳ ପ୍ରିନ୍ସିପାଲ ଚିଫ୍ କମିଶନର୍ଙ୍କ ସ୍ୱୀକୃତି କ୍ରମେ ହିଁ କାର୍ଯ୍ୟକାରୀ କରାଯାଇପାରିବ।
ଅର୍ଥମନ୍ତ୍ରୀ ଗୋଟେ ଜାତୀୟ ଫେସ୍ଲେସ୍ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ୍ କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଦେଶରେ ଡିଜିଟାଲ୍ କାରବାରକୁ ପ୍ରୋତ୍ସାହିତ କରିବା ସକାଶେ ଏବଂ କମ୍ପ୍ଲାଏନ୍ସ ବୋଝକୁ କମାଇବା ଲାଗି ଯେଉଁ ବ୍ୟକ୍ତି କେବଳ ଡିଜିଟାଲ୍ ବ୍ୟବସ୍ଥା ମାଧ୍ୟମରେ ସମସ୍ତ କାରବାର କରୁଛନ୍ତି, ବଜେଟ୍ ରଖାଯାଇଥିବା ପ୍ରସ୍ତାବ ଅନୁସାରେ ଯେଉଁ ବ୍ୟକ୍ତିମାନେ 5 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ କାରବାରର 98% ଡିଜିଟାଲ୍ ବ୍ୟବସ୍ଥାରେ କରୁଛନ୍ତି, ସେମାନଙ୍କ ଟ୍ୟାକ୍ସ ଅଡିଟ୍ ଲିମିଟ୍କୁ ବଢ଼ାଇବା ଦିଆଯିବ। ବୀମା କ୍ଷେତ୍ରକୁ ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ବଜେଟ୍ରେ କେତେକ ସର୍ତ୍ତାବଳୀରେ ରିହାତି ପ୍ରଦାନ ବ୍ୟବସ୍ଥା କରାଯାଇଛି, ଯାହାକି ଘରୋଇ ଫଣ୍ଡିଂ ଉପରେ ଥିବା ନିଷେଧାଦେଶ, ବ୍ୟାବସାୟିକ କାରବାର ନିୟନ୍ତ୍ରଣ ଏବଂ ଭିତ୍ତିଭୂମି କ୍ଷେତ୍ରରେ ପ୍ରତ୍ୟେକ ନିବେଶ ସମ୍ପର୍କିତ। ସେହିପରି ଏହି ବଜେଟ୍ରୁ ଓଡ଼ିଶାକୁ ମଧ୍ୟ ଅନେକ ସୁବିଧା ମିଳିବ। ପ୍ରଥମ କଥା ହେଉଛି, ସମସ୍ତେ ଯେଉଁ ଆଶଙ୍କା କରୁଥିଲେ ସେ ଆଶଙ୍କାକୁ ପ୍ରତିହତ କରିକିରି ଏପରିକ ଐତିହାସିକ ବଜେଟ୍, କାରଣ କରୋନାର ଭୟାନକ ବିପର୍ଯ୍ୟୟ କାରଣରୁ ସମସ୍ତେ ଆଶା କରୁଥିଲେ ଯେତେର ଫଣ୍ଡ ସାଇଜ୍ କମିଯିବ ରାଜ୍ୟମାନଙ୍କୁ, କିନ୍ତୁ ତାହା ହେଇନାହିଁ। ରାଜ୍ୟମାନଙ୍କୁ ଫଣ୍ଡ ସାଇଜ୍ ଠିକ୍ଠାକ୍ ମିଳିଛି। ଓଡ଼ିଶା ମଧ୍ୟ ଗତଥର 25,460 କୋଟି ପାଇଥିବା ବେଳେ କରୋନା ପରେ 30,137 କୋଟି ପାଇଛି, 4,677 କୋଟି ଟଙ୍କା ଓଡ଼ିଶା ପାଇଛି ଏବଂ ଏହିପରି ସବୁ ରାଜ୍ୟମାନଙ୍କର ଏ ସେୟାର ବଢ଼ିଯାଇଛି। ଓଡ଼ିଶାକୁ ବିଶେଷ କରି ଯେଉଁ ଉଜ୍ଜ୍ୱଲା ସ୍କିମ୍ରେ 1 କୋଟି ଲୋକଙ୍କୁ ହିତାଧିକାରୀଙ୍କୁ ସାମିଲ କରାଯାଇଛି, ସେଥିରେ ଓଡ଼ିଶା ମଧ୍ୟ ତା'ର ଭାଗ ପାଇବ। ତାଛଡ଼ା ହଳଦିଆ ପାଇପ୍ଲାଇନ୍ ପ୍ରୋଜେକ୍ଟରେ ଓଡ଼ିଶା ତା'ର ଭାଗ ପାଇବ। ଆଉ ଏ ଯେଉଁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ନ୍ୟାସନାଲ ଗେମ୍ ଅଂଶ ପାଇବ। ଅନେକ ସାହସିକତାପୂର୍ବକ ପଦକ୍ଷେପ ନିଆଯାଇଛି ଯେଉଁଥିରେ ଓଡ଼ିଶା ଲାଭ ପାଇବ, ଯେମିତିକି ଟେକ୍ସଟାଇଲ୍ ପାର୍କ ଭଦ୍ରକରେ ଚାଲିଛି। ତାଛଡ଼ା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟମାନଙ୍କୁ ଯେଉଁ ବିଶେଷ ପୋଷଣ ସ୍କିମ୍ରେ ଯେଉଁ ସୁବିଧା ମିଳିବ ଓଡ଼ିଶା ସେଥିରେ ସେୟାର ପାଇବ। ଆଉ ଓଡ଼ିଶା ଯେଉଁ ଟ୍ରାଇବାଲ୍ ପପୁଲେସନ୍ ପାଇଁ 750 ସ୍କୁଲ ହେବ, ଓଡ଼ିଶା ତା'ର ଅଂଶ ପାଇବ। ଯେଉଁ 15,000 ସ୍କୁଲ ହେବାକୁ ଯାଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ ପାଇଁ, ଓଡ଼ିଶା ସେଥିରେ ପାଇବ। ରାୟପୁର ବିଶାଖାପାଟନାମର 464 କିଲୋମିଟର ଫ୍ଲାଗସିପ୍ ପ୍ରୋଗ୍ରାମରେ ଓଡ଼ିଶା ପାଇବ। ହାଇୱେ ପ୍ରୋଗ୍ରାମରେ ଖଡ଼ଗପୁର ବିଜୟୱାଡ଼ା ଡେଡିକେଟେଡ୍ ଫିଡରରେ ଓଡ଼ିଶା ତା'ର ଅଂଶ ପାଇବ। ଏହିପରି ବିଭିନ୍ନ ସଂସ୍ଥାରେ ଆଉ 5ଟା ଜେଟିରେ ତ ଓଡ଼ିଶା ତା'ର ଅଂଶ ପାଇବ। ଓଡ଼ିଶାକୁ ରେଳବାଇ ବଜେଟ୍ରେ ଏଥର ମଧ୍ୟ ଏ ସମସ୍ତ ବିପରୀତ ପରିସ୍ଥିତି ସତ୍ତ୍ୱେ ଅଧିକ ଟଙ୍କା ମିଳିଛି, 6,995 କୋଟି ଟଙ୍କା ବିଭିନ୍ନ ରେଳ ପ୍ରୋଜେକ୍ଟ ପାଇଁ ମିଳିଛି। ଏଇ ଯାହା ମିଳିଛି ଏଗୁଡ଼ିକ ସର୍ବଶେଷ ଅନୁଦାନ ନୁହେଁ। ଆମେ ଜାଣୁ ପ୍ରତିବର୍ଷ ବି ବଜେଟ୍ ବାହାରେ ଆହୁରି ପଇସା ମିଳେ, ସପ୍ଲିମେଣ୍ଟାରୀ ବଜେଟ୍ରେ ମିଳେ, ସେଥିପାଇଁ ମିଳିବ। 299 କିଲୋମିଟର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ପାଇଁ ହେଇଥିବା 3,791 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଚଳିତ ବଜେଟ୍ରେ 1,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପ୍ରଦାନରେ ରାଜ୍ୟ ସରକାର ବିଳମ୍ବ କରୁଥିବାରୁ ଏହି ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ ହେଉଛି। 98.7 କିଲୋମିଟର ଅନୁଗୁଳ ସୁକିନ୍ଦା ରୋଡ଼ ବ୍ରଡ଼ଗଜ୍ ପାଇଁ ଚଳିତ ବଜେଟ୍ରେ 400 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଳମ୍ବ କରିବା କାରଣରୁ 2006 ମସିହାରୁ RR ପଲିସି ଆଧାରରେ କାର୍ଯ୍ୟ ଅସମାପ୍ତ ରହିଛି। ଆଇନ ଶୃଙ୍ଖଳା ପ୍ରତି ଅନ୍ୟାନ୍ୟ ପ୍ରଶାସନିକ ସମସ୍ୟା କାର୍ଯ୍ୟକୁ ବିଳମ୍ବିତ କରିଛି। 150 କିଲୋମିଟର ଦୀର୍ଘ 1928 କୋଟି ଟଙ୍କାର ତାଳଚେର ବିମଳାଗଡ଼ ନ୍ୟୁ ଲାଇନ୍ ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର ପକ୍ଷରୁ ଜମି ହସ୍ତାନ୍ତର, ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପ୍ରଦାନ କରିବାର ରାଜ୍ୟ ସରକାର ବିଳମ୍ବ କରିଛନ୍ତି। 1,579 କୋଟିର ସମ୍ବଲପୁର ତାଳଚେର 174 କୋଟି କିଲୋମିଟର ଦୋହରୀକରଣ ପ୍ରକଳ୍ପ ପାଇଁ ଚଳିତ ରେଳ ବଜେଟ୍ରେ 173.8 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ରାଜ୍ୟ ସରକାର ଜମି ଯୋଗାଇ ଦେବା ଓ ପରିବେଶ ମଞ୍ଜୁରୀ ଅହେତୁକ ବିଳମ୍ବ ପ୍ରକଳ୍ପ ଆଗେଇବାରେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି। 1,163 କୋଟିର ଯେ 8 ଗଡ଼ ଦେଇ ବୁଢ଼ା ପଙ୍କ ଏବଂ ସାଲା ତୃତୀୟ ଓ ଚତୁର୍ଥ ଲାଇନ୍ ସମ୍ପ୍ରସାରଣ 170 କିଲୋମିଟର ପ୍ରକଳ୍ପ ପାଇଁ ଚଳିତ ବଜେଟ୍ରେ 215 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ପ୍ରକଳ୍ପ ପାଇଁ ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ଓ ଜଙ୍ଗଲ ନିୟମ ଅନୁମତିରେ ଅହେତୁକ ବିଳମ୍ବ ଘଟୁଛି। 810 କୋଟି ଟଙ୍କାର ଝାରପଡ଼ା ବୁଢ଼ାପଙ୍କ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ୍ ଓ ତାଳଚେରରେ ଫ୍ଲାଇଓଭର ବ୍ରିଜ୍ ପାଇଁ 101 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପ୍ରଦାନରେ ବିଳମ୍ବ ପ୍ରକଳ୍ପ ପାଇଁ ବାଧକ ସାଜିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ବଜେଟ୍ ଆଗତ ହେବା ପୂର୍ବରୁ କରୋନା ସମୟରେ ଆମ ସରକାର ଏକ ଐତିହାସିକ ଘୋଷଣା କରିଥିଲେ, ଗରିବ କଲ୍ୟାଣ ପାଣ୍ଠିରେ ସରକାର ଯେପରି ଖର୍ଚ୍ଚ କଲେ ଲୋକମାନଙ୍କୁ ଜୀବନଧାରଣର ସୁଯୋଗ ଦେବା ପାଇଁ, ବଞ୍ଚିବା ପାଇଁ ସେ 2,76,000 କୋଟି ଟଙ୍କାର ଏକ ବଜେଟ୍ ଏକ କାର୍ଯ୍ୟକ୍ରମ ଘୋଷଣା ହେଲା ଏବଂ ସେଥିରେ 80 କୋଟି ଲୋକଙ୍କୁ ମାଗଣା ରେସନ ଦିଆଗଲା, 8 କୋଟି ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦିଆଗଲା, ତା ଛଡ଼ା 40 କୋଟି ଲୋକଙ୍କୁ ଆର୍ଥିକ ଅନୁଦାନ ଦିଆଗଲା, ଯେଉଁଥିରେ ବୟସ୍କ ଲୋକ, ବରିଷ୍ଠ ନାଗରିକ, ମହିଳା, ଦିବ୍ୟାଙ୍ଗ ଏମାନେ ସମସ୍ତେ ସାମିଲ ଥିଲେ। ସାରା ପୃଥିବୀରେ ଏତେ ବଡ଼ ଯୋଜନା ଆଉ କେହି ଘୋଷଣା କରିନାହାନ୍ତି, ଇଏ ସର୍ବାଧିକ ବଡ଼ ଯୋଜନା। ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜରେ 1, 2, 3
ଆର୍ବିଆଇ ସମେତ ଭାରତ ସରକାରଙ୍କ ଅନୁଦାନକୁ ହିସାବ କରାଗଲା 27,01,00,000 ଟଙ୍କା। ଏଥିରେ ଏଇ ଯେଉଁ ବିପୁଳ ଅନୁଦାନ ରାଶି ଦିଆଗଲା ଏକ୍ସଚେଞ୍ଜ ପ୍ରଭାବ ପଡ଼ିଲା। ତାପରେ ବି ସରକାର ଏକ ଦୁଃସାହସିକ ବଜେଟ୍ ଉପସ୍ଥାପନ କଲେ, ଏଥିରେ ଢାଞ୍ଚାଗତ ସୁଧାର କରାଗଲା, ୱାନ୍ ନେସନ୍ ୱାନ୍ ରେସନ୍, କୃଷି ଓ ଶ୍ରମ ସୁଧାର, ଲଘୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗର ପୁନଃ ପରିଭାଷା ନିର୍ଦ୍ଧାରଣ କରାଗଲା, ଖନନ କ୍ଷେତ୍ରର ବ୍ୟବସାୟୀକରଣ କରାଗଲା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ, ଏସବୁ ଏହାର ମୂଳ ଥ୍ରଷ୍ଟ ବିଷୟ ରହିଲା। ଆତ୍ମନିର୍ଭର ଭାରତର ସଂକଳ୍ପନାକୁ ସାକାର କରିବା ପାଇଁ ଏ ବଜେଟ୍ରେ ସର୍ବତ୍ର ଏକ ସ୍ପନ୍ଦନ ସୃଷ୍ଟି କରାଗଲା, ଦେଶରେ ଆତ୍ମବିଶ୍ୱାସର ନବଜାଗରଣ ହେଲା। ଏଇ ନୂଆ ବିଚାର ନୁହେଁ, ବିଚାର ହେଉଛି ଆତ୍ମନିର୍ଭର ଭାରତ। ଭାରତର ପ୍ରତ୍ୟେକ ଗାଁ ଆତ୍ମନିର୍ଭର ଥିଲେ, ପ୍ରତ୍ୟେକ ବ୍ୟକ୍ତି ଆତ୍ମନିର୍ଭର ଥିଲା। 1700 ମସିହା ବେଳକୁ ବିଶ୍ୱର GDP କ୍ଷେତ୍ରକୁ ଆମର କଣ୍ଟ୍ରିବ୍ୟୁସନ୍ ଥିଲା 25%। 1000 ବର୍ଷ ତଳେ ବିଶ୍ୱର ଟ୍ରେଡ୍ ଆଣ୍ଡ କମର୍ସରେ ଭାରତର କଣ୍ଟ୍ରିବ୍ୟୁସନ୍ ଥିଲା 98%। ଆଜି ଆମର ଏ ଦାରୁଣ ଦୁର୍ଦ୍ଦଶା ହେଇଛି, କିନ୍ତୁ ଭୟଙ୍କର ଦୁର୍ଦ୍ଦଶା ଭିତରେ ପୁରୁଷ ସିଂହ ଭଳିଆ ଛିଡ଼ା ହୋଇକି ରାଷ୍ଟ୍ର ଚୈତନ୍ୟକୁ ଜାଗ୍ରତ କରିବା ପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି। ମାନ୍ୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଏକ ନିର୍ମାଣର ସଂସ୍କୃତି ନିର୍ମାଣ ହୋଇଗଲା, ଭାରତକୁ ଏକ ନିର୍ମାଣର ହବ୍, ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ସାରା ଦେଶରେ ଏକ ଦୌଡ଼ ଚାଲିଛି। ଏମିତି ବିଦେଶରୁ ପୁଞ୍ଜି ଆହ୍ୱାନ କରାହେଉଛି, ପ୍ରବାସୀ ଭାରତୀୟମାନେ, ଅନ୍ୟ ବିଦେଶୀ ଶିଳ୍ପ ସଂସ୍ଥାମାନେ ଅନ୍ୟାନ୍ୟ ଦେଶରୁ ପୁଞ୍ଜି ପ୍ରତ୍ୟାହାର କରିକି ଭାରତକୁ ଆସିବା ପାଇଁ ଅନୁକୂଳ ବାତାବରଣ ନିର୍ମାଣ କରାଯାଇଛି, ଏବଂ ସେମାନଙ୍କ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତ ସରକାରଙ୍କର ସ୍ୱଚ୍ଛ, ପାରଦର୍ଶୀ, ଉତ୍ତରଦାୟୀ ପ୍ରଶାସନ ଉପରେ ଭରସା ଆସିଛି। ସୁସ୍ଥ ଭାରତ, ସୁଶାସନ, ଭାରତର ସୁଶାସନ, ଯୁବକମାନଙ୍କ ପାଇଁ ସୁଯୋଗ, ସମସ୍ତ ପାଇଁ ଶିକ୍ଷା, ମହିଳା ସଶକ୍ତିକରଣ ଏବଂ ସମାବେଶୀ ବିକାଶ, ଏହିସବୁ ଦ୍ୱାରା ଭାରତ ଆତ୍ମନିର୍ଭର ହୋଇପାରିବ। ଏବଂ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସହଯୋଗ ପାଇଁ କାମନା କରିଛନ୍ତି। ଆମେ ସମସ୍ତେ ଏହି ନୂଆ ଭାରତର ନିର୍ମାଣ ସଂକଳ୍ପନାକୁ ସାକାର କରିବା ପାଇଁ, ଆତ୍ମନିର୍ଭର ଭାରତକୁ ସାକାର କରିବା ପାଇଁ ଆମେ ସମସ୍ତଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଦେଶବାସୀଙ୍କ ଏପରି ଏକ ପ୍ରଚଣ୍ଡ ପରିଶ୍ରମ ପ୍ରବଣତା ଏବଂ ଆତ୍ମବିଶ୍ୱାସର ଭାବ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ମାଣ କରିବାରେ ସକ୍ଷମ ହୋଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଏହିସବୁ ବିଷୟ ଉପସ୍ଥାପିତ କଲୁ, ଏବଂ ଆପଣମାନେ ଏହାକୁ ଜନତାଙ୍କ ଭିତରେ ପ୍ରଚାର କରି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ଭିତରେ ଏପରି ଏକ ବାତାବରଣ ନିର୍ମାଣ କରିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କ କିଛି ପ୍ରଶ୍ନ, ପ୍ରଥମ କଥା ମୁଁ କହିଦେଉଛି, ଆମେ କେବଳ ଗୋଟେ ବଜେଟ୍କୁ ଦେଖିଲେ ହେବନି, 5-5 ବଜେଟ୍ ଭିତରେ ହେଇଛି, ବର୍ଷକୁ ଗୋଟେ ବଜେଟ୍ ହୁଏ, ଆମ ସରକାର 5 ବଜେଟ୍ କଲେଣି। ଯେତେବେଳେ କରୋନା ମହାମାରୀ ସମୟରେ ଦେଶର ଅର୍ଥନୀତି ଭୟଙ୍କର ଭାବରେ ବିଧ୍ୱସ୍ତ ହୋଇଗଲା, ସାରା ପୃଥିବୀରେ ହେଲା, ଆମର ବି ହେଲା, ସ୍ୱାଭାବିକ ସପ୍ଲାଇ ଚେନ୍ ବନ୍ଦ ହୋଇଗଲା, ପ୍ରଡକ୍ସନ୍ ବନ୍ଦ ହୋଇଗଲା, ଡିମାଣ୍ଡ ବନ୍ଦ ହୋଇଗଲା, ଲୋକଙ୍କ ପାଖରେ ପଇସା ନାହିଁ, ଉତ୍ପାଦନ କରିଦେଲେ ବି କିଣିବ କିଏ, ଲୋକଙ୍କ କ୍ରୟ ଶକ୍ତି ନାହିଁ। ତେଣୁ ସରକାର ତୁରନ୍ତ ଗରିବ କଲ୍ୟାଣ ଯୋଜନାରେ ଘୋଷଣା କଲେ, ଲୋକଙ୍କ ପାଖକୁ ମାଗଣା ଖାଦ୍ୟ ରେସନ୍ ବ୍ୟବସ୍ଥା ହେଲା, ପଇସା ଦିଆଗଲା। ସରକାର କହିଲେ ଯାହା ନାହିଁ ତ ଯାହା ନାହିଁ, ତା'ପରେ କରୋନା ଲମ୍ବା ସମୟ ଚାଲିବ ଜଣାପଡ଼ିଲା, ହେ ଲାଇଫ୍ ଆଣ୍ଡ ଲାଇଭଲିହୁଡ୍ ସୁଡ୍ ଗୋ ଟୁଗେଦର। ଧୀରେ ଧୀରେ ସରକାର ବିଚାର କଲେ କି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ସରକାର କହିଲେ ଜନ ସେ ଜଗତକ୍, ବ୍ୟକ୍ତିରୁ ସାରା ବିଶ୍ୱକୁ ଆମେ ପରିବ୍ୟାପ୍ତ ହେବା, ଆମକୁ ଆଗେଇବାକୁ ପଡ଼ିବ, ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ଏ ବ୍ରୁଟକୁ ସାମ୍ନା କରିବାକୁ ପଡ଼ିବ। ତାପରେ ନରେନ୍ଦ୍ର ମୋଦି କହିଲେ ଆତ୍ମନିର୍ଭର ଭାରତ, ଆଉ ତା ପାଇଁ ଗୋଟେ ମେଥଡୋଲୋଜି ପ୍ରେସ୍କ୍ରାଇବ୍ କଲେ, ଭୋକାଲ୍ ଫର୍ ଲୋକାଲ୍ ପ୍ରଡକ୍ଟ ଉଇଥ୍ ଗ୍ଲୋବାଲ୍ ଆଉଟରିଚ୍। ଆମେ ଏଇ ଯେଉଁ ସାନିଟାଇଜର୍ ଠିପି ଚାଇନାରୁ ଆସୁଥିଲା, ବୋତଲଟା ଆମେ ତିଆରି କରୁଥିଲୁ, ଆମେ ଦିନେ ଦେଖିଲାରେ କି ବିଚିତ୍ର କଥା, ଆମ ମନ୍ତ୍ରିମଣ୍ଡଳ ଆମେ ବସିଥିଲୁ, ଆମେ କହିଲୁ ଠିପିଟା ତିଆରି କରୁ, ଆମ CTDCକୁ ଆମେ କହିଲୁ, ଆମ CTDC ଆମ ଭୁବନେଶ୍ୱର ଚନ୍ଦ୍ରଯାନ ତିଆରି କରୁଛି, ସେ ଠିପି ତିଆରି କରିପାରିବ? ଇଏ ଗୋଟେ ନନ୍ଥିଙ୍ଗ କେୟାରଲେସ୍ନେସ୍ ଚାଲିଛି। ତେଣୁ ଗୋଟେ ବୋଟ୍ ହେଉଛି କୋଟ୍ ପିନ୍ଧୁଛି, ତା କ୍ୟାପ୍ଟା ବାହାରୁ ଆସୁଛି, ବଟମ୍ଟା ଆସୁଛି, ଏସବୁକୁ ଧୀରେ ଧୀରେ ବନ୍ଦ କରାହେଉଛି। ଆପଣ ଦେଖନ୍ତୁ, ଚାରିଆଡ଼େ ଗୋଟେ ନିର୍ମାଣ ହେବା, ମାନେ ଇଣ୍ଡିଜିନସ୍ ପ୍ରଡକ୍ଟ କରିବା ପାଇଁ ଗୋଟେ ଦୌଡ଼, ଯେମିତି ଦେଶବାସୀଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସର ଭାବ ତିଆରି ହେଲା। କହୁଛି କହିସାରେ ସରକାର ସେ ସମୟରେ ଘୋଷଣା କଲେ, ସେଇଟା ହେଉଛି ଯେଉଁ ଆତ୍ମନିର୍ଭର ଭାରତର ଯୋଜନା, ସେଥିରେ 2,00,00,000 କୋଟି ଟଙ୍କା ଘୋଷିତ ହେଲା, ଏପର୍ଯ୍ୟନ୍ତ 27,00,00,000 କୋଟି ଘୋଷଣା ହୋଇସାରିଲାଣି ଏବଂ କାର୍ଯ୍ୟକାରୀ ହେଲାଣି। ସେଥିରେ କ'ଣ, ପ୍ରଥମେ ଷ୍ଟାଣ୍ଡାର୍ଡ଼ ଆକାଉଣ୍ଟ, ଯେଉଁମାନେ NPA ହୋଇନାହାନ୍ତି କିନ୍ତୁ କରୋନା କାରଣରୁ ବିପରୀତ ହୋଇଛନ୍ତି, NPA ରାସ୍ତାରେ ଅଛନ୍ତି, ତାଙ୍କ ପାଇଁ 3,00,00,000 କୋଟି ଟଙ୍କାର ଅଟୋମେଟିକ୍ ଲୋନ୍, କୋଲେଟ୍ରାଲ୍ ଫ୍ରି ଲୋନ୍ର ବ୍ୟବସ୍ଥା କରାଗଲା, ତାଙ୍କ ଋଣ ପରିମାଣର 20% ସେମାନେ ନେଇପାରିବେ। ଦ୍ୱିତୀୟ ହେଉଛି ଯେଉଁଗୁଡ଼ିକ ଷ୍ଟ୍ରେସ୍ଡ ଆକାଉଣ୍ଟ, NPA ଘୋଷଣା ହୋଇଯାଇଛନ୍ତି, ପୂର୍ବରୁ ବ୍ୟବସ୍ଥା ଥିଲା ତାଙ୍କ ସମ୍ପତ୍ତିକୁ ବ୍ୟାଙ୍କ କ୍ଲୋଜ୍ କରିବ, ତାଙ୍କର ଉଦ୍ଧାର କୌଣସି ଆଶା ନଥିଲା, ତାଙ୍କ ପାଇଁ ଗୋଟେ ରିଲିଫ୍ ଦିଆଗଲା, 20,000 କୋଟି ଟଙ୍କାର ସବର୍ଡିନେଟ୍ ଡେଟ୍ ଫଣ୍ଡ ଘୋଷଣା କରାଗଲା ତାଙ୍କ ପାଇଁ। ତୃତୀୟ କାଟେଗୋରି ହେଉଛନ୍ତି ଯେଉଁମାନେ ହେଲ୍ଦି ଆକାଉଣ୍ଟ, କିନ୍ତୁ କରୋନା କାରଣରୁ ତାଙ୍କ ସ୍ୱାସ୍ଥ୍ୟ ବିପନ୍ନ ହୋଇଛି, ତାଙ୍କ ପାଇଁ କରାଗଲା କ'ଣ, 50,000 କୋଟି ଟଙ୍କାର ଗୋଟେ ଫଣ୍ଡ କରାଗଲା, ତାକୁ ଫଣ୍ଡ ଅଫ୍ ଫଣ୍ଡସ୍ କହୁଛନ୍ତି। ସେଥିରେ 10,000 କୋଟି ଟଙ୍କାର ଭାରତ ସରକାରଙ୍କର ମଦର୍ ଫଣ୍ଡ କର୍ପସ୍ ଫଣ୍ଡ ରହିବ, 40,000 ଟଙ୍କା ମାର୍କେଟ୍ରୁ ଥ୍ରୁ ଇକ୍ୱିଟି ଇନ୍ଫ୍ୟୁଜନ୍ ସୃଷ୍ଟି କରାଯିବ,
ଯେଉଁଟାରେ ସେମାନେ ବୁଷ୍ଟ ହେବେ। ସେଥିରେ ବି ଯେମିତି ବଡ଼ ବଡ଼ କମ୍ପାନୀ ମାନଙ୍କ ସହିତ ଆମର ବ୍ୟବସ୍ଥା ହେଉଥିଲା ତାକୁ ଏବେ ଆମେ ରିଭ୍ୟୁ ମିଟିଂରେ ବସିଥିଲୁ, ସେପରି ନ କରିକି ଆମେ କେମିତି ଛୋଟ ଉଦ୍ୟୋଗୀଙ୍କୁ ସହଯୋଗ କରିବୁ ତା ପାଇଁ ବ୍ୟବସ୍ଥା ଏଇ ତିନି ଦିନ ତଳେ ଆମେ ବସିଥିଲୁ ତା ବ୍ୟବସ୍ଥା। ଏବଂ ଏହିସବୁ ବ୍ୟବସ୍ଥା ପରେ ପୁଣି ଆତ୍ମନିର୍ଭରତାର ଦ୍ୱିତୀୟ ତୃତୀୟ ପ୍ୟାକେଜ୍ରେ ବି ଅନେକ ଏପରି ରିହାତି ଘୋଷଣା କରାଗଲା, ସମୟ ସୀମା ବଢ଼େଇ ଦିଆଗଲା, ଏମ୍ଏସ୍ଏମ୍ଇର ଡେଫିନିସନ୍କୁ ବଦଳେଇକି 250 କୋଟି ଟଙ୍କା ପର୍ଯ୍ୟନ୍ତ ନିଆଗଲା। ତା ଛଡ଼ା ଆଗରୁ ଯେତେ ପ୍ରକ୍ୟୁରମେଣ୍ଟ ହେଉଥିଲା ଭାରତ ସରକାରଙ୍କର ସେଥିରେ ପାର୍ଟିସିପେଟ୍ କରୁଥିଲେ ବିଦେଶୀ ପୁଞ୍ଜିନିବେଶକାରୀମାନେ, ବିଦେଶୀ ବ୍ୟବସାୟୀମାନେ, ଏମିତି କୌଶଳରେ ସବୁ କ୍ଲଜ୍ ଖଞ୍ଜି ଦିଆଯାଇଥିଲା ବ୍ୟୁରୋକ୍ରାଟିକ୍ ଟେକ୍ନିକ୍ରେ। ମାନ୍ୟବର ନରେନ୍ଦ୍ର ମୋଦି ଏ କୌଶଳକୁ ଜାଣିପାରିଲେ, ସେ ଗୋଟେ ପ୍ରତିବନ୍ଧକ ଲଗେଇଦେଲେ ଯେ କେବେ ହେଲେ ବିଦେଶୀ ବ୍ୟବସାୟୀମାନେ ଏଥିରେ ଅଂଶଗ୍ରହଣ କରିପାରିବେନି, ପ୍ରୋହିବିଟ୍ କରାଗଲା ଅପ୍ ଟୁ 200 କ୍ରୋର୍ସ, 200 କୋଟି ଟଙ୍କାରେ କେହି ଭାଗ ନେଇପାରିବେନି। ଆଗରୁ ଆମ ସମୁଦ୍ରରେ ମାଛ ଧରା ହେଉଥିଲା, ଏବେ ସେଥିରେ ବି ଏମ୍ଏସ୍ଏମ୍ଇ ଅଛି, ତେଣୁ ଜାହାଜରେ ଯିଏ ମାଛ ଧରୁଛନ୍ତି, ମାଛ ଆଣିଲେ ମାଛକୁ ଯିଏ ତିଆରି କରୁଛନ୍ତି, ପ୍ରୋସେସିଂ କରୁଛନ୍ତି, ସେ ଆମ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଅଛି। ଏବେ ଖାଦ୍ୟ ପ୍ରକ୍ରିୟାକରଣ ସେଥିରେ ଏମ୍ଏସ୍ଏମ୍ଇ ଅଛି, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ ଅଛି। ଏବେ ଡିପ୍ ସି ଭେସେଲ ଆମର ନଥିଲା, ଡିପ୍ ସି ଭେସେଲ କରିକି ଭାରତ ସରକାର ବର୍ତ୍ତମାନ ଦେଉଛନ୍ତି, ସେଠି ଆଗରୁ ଚାଇନା ଜାପାନ ନେଇଯାଉଥିଲେ ଚୋରି କରିକି, କିନ୍ତୁ ଭାରତ ସରକାର ପ୍ରତିବନ୍ଧିତ କରିଦେଲେ କୌଣସି ବିଦେଶୀ କମ୍ପାନୀ ଆସିପାରିବନି। 12 କିଲୋମିଟର 12 ନଟିକାଲ୍ ମାଇଲ୍ ପର୍ଯ୍ୟନ୍ତ ବେଳାଭୂମିରୁ ରାଜ୍ୟ ସରକାରଙ୍କ ଅଧୀନ, ତାପରେ ରାଜ୍ୟ ସରକାର ଆଇନ କରିବେ, ନିୟନ୍ତ୍ରଣ କରିବେ। 12 ନଟିକାଲ୍ ମାଇଲ୍ରୁ 200 ନଟିକାଲ୍ ମାଇଲ୍ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। କେନ୍ଦ୍ର ସରକାର ଯେହେତୁ ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ଟ ନଥିଲା, ଏବେ ଗୋଟେ ନ୍ୟାସନାଲ୍ ଫିସରୀ ପଲିସି ପାଇପ୍ଲାଇନ୍ ଅଛି, ତିଆରି ଚାଲିଛି। ଏବେ ସରକାର ପ୍ରତିବନ୍ଧକ ଆଗରୁ କରିଦେଇଛନ୍ତି, ଯିଏ ଆସିବେ ତାଙ୍କ ପ୍ରତି ଭୟଙ୍କର ଜୋରିମାନା ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି, ତାଙ୍କ ଜାହାଜକୁ ସିଜ୍ କରାଯିବ, କେହି ମାଛ ଧରା ଅପରେସନ୍ କରିପାରିବେନି ଭାରତର ସମୁଦ୍ର ସୀମାରେ 200 ନଟିକାଲ୍ ମାଇଲ୍ ପର୍ଯ୍ୟନ୍ତ। ଏବଂ ସପ୍ଲାଇ ଚେନ୍ର ବ୍ୟାପକ ବ୍ୟବସ୍ଥା କରାହେଉଛି, କୋଲ୍ଡ ଚେନ୍ ପାଇଁ ବିରାଟ ମାନେ ସବସିଡ଼ି ବ୍ୟବସ୍ଥା ହୋଇଛି, ତା ଛଡ଼ା ପ୍ରଶିକ୍ଷଣ କେନ୍ଦ୍ର ସବୁ ଚାରିଆଡ଼େ ହେଉଛି, ଏବଂ ଆମର ଗ୍ରାମୀଣ ମାନବ ସମ୍ବଳକୁ ପ୍ରଶିକ୍ଷିତ କରିକି ବିଶ୍ୱସ୍ତରରେ ଯୋଗ୍ୟତା ନିର୍ମାଣ କରିବା ପାଇଁ ବହୁତ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ଏ ବିଷୟ ସଦ୍ୟ ଆମ ନଜରକୁ ଆସିଛି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ, ପ୍ରହ୍ଲାଦ ପଟେଲଙ୍କ ସହିତ ଚର୍ଚ୍ଚା କରିଛନ୍ତି, ଚିଠିପତ୍ର ଆଦାନ ପ୍ରଦାନ କରିଛନ୍ତି। ଆମେ ଏ ବିଷୟରେ ବହୁତ ପ୍ରବେଶ କରୁନୁ, ଆମେ ରାଜ୍ୟ ସରକାର ରାଜ୍ୟର ହିତ ଦୃଷ୍ଟିରୁ, କଥା ହେଉଛି ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ଆମର ଦାୟିତ୍ୱ, ରାଜ୍ୟର ସଂସ୍କୃତି ଏବଂ ଜନଜୀବନର ସୁରକ୍ଷା ବି ଆମର ଦାୟିତ୍ୱ। ସୁତରାଂ ଆମେ ଆମର ହେରିଟେଜ୍, ଆମର ସମାଜ ଜୀବନ, ଆମର ଭାବନା ଏସବୁକୁ ସୁରକ୍ଷିତ ରଖିକିରି ଯାହା କରାଯାଇପାରିବ ସେ ବିଷୟରେ ଆମେ ବସିକିରି ଏ ବିଷୟରେ ନିଷ୍ପତ୍ତି କରିବୁ। ଆମେ ପାର୍ଟି ସ୍ତରରେ ବି ଏ ବିଷୟରେ ଶୀଘ୍ର ନୀତି ସ୍ଥିର କରିବୁ, ଏବଂ ଆମେ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ କରିକିରି ଏ ବିଷୟରେ ଗୋଟେ ନିଶ୍ଚୟ ନୀତି ପ୍ରଣୟନ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ କେନ୍ଦ୍ର, ଆମର ଆଶା ଆକାଂକ୍ଷା ସ୍ୱାଭିମାନ ଅସ୍ତିତ୍ୱର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କୁ କିଏ କେଉଁ ଭାବରେ ବିଚାର କରେ ଅଲଗା କଥା, ଓଡ଼ିଆ ଜାତି ଶ୍ରୀ ଜଗନ୍ନାଥ ଜଗତର ନାଥ, କିନ୍ତୁ ଓଡ଼ିଆର ପ୍ରାଣ, ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଶାର ଅସ୍ତିତ୍ୱ ନାହିଁ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ, ତେଣୁ ତାଙ୍କୁ କୌଣସି ସୀମା ଭିତରେ ସୀମାବଦ୍ଧ କରିପାରିବନି, ଜଗନ୍ନାଥ ଅସୀମ। ବୁଝି ନ ପାରିଥିଲେ ବି ତାଙ୍କୁ ବୁଝିବାକୁ ପଡ଼ିବ, ଇଏ ଆମ ସମସ୍ତଙ୍କର ଦାୟିତ୍ୱ, 4.5 କୋଟି ଓଡ଼ିଆଙ୍କର ଦାୟିତ୍ୱ, ମୁଁ ଜଣେ ଓଡ଼ିଆ ଭାବରେ ମୋର ବି ଏଥିରେ ଦାୟିତ୍ୱ ଅଛି, କାହିଁକି ନେବି। ଆମେ ଆମେ ଏ ବିଷୟରେ ନିଷ୍ପତ୍ତି କରିବୁ, ଆମେ ସବୁ ଆମେ ପ୍ରଥମେ ଏ ବିଷୟରେ ରଣନୀତି ବ୍ୟକ୍ତିଗତ ଭାବରେ ତ କରାଯିବନି, ଆମେ ସବୁ ବସିବୁ, ଆମର ଏମ୍ପି ମାନେ ଅଛନ୍ତି, ଆମର ରାଜ୍ୟର ପଦାଧିକାରୀ ମାନେ ଅଛନ୍ତି, ଆଜ୍ଞା। ଦେଖନ୍ତୁ, ସୁରକ୍ଷା ତ ଅତୀତରେ ବି ଜଗନ୍ନାଥ ବହୁବାର ବିପନ୍ନ ହୋଇଛନ୍ତି, ମାନସିକତା ବି ଦରକାର, ରଣନୀତି ବି ଦରକାର। ଅତୀତରେ ଜଗନ୍ନାଥଙ୍କୁ ବହୁ ଜାଗାରେ ପାତାଳି ହେବାକୁ ପଡ଼ୁଛି, ଲୁଚିବାକୁ ପଡ଼ୁଛି, କେତେବେଳେ ସୈନିକମାନେ ସୁରକ୍ଷା ଦେଇଛନ୍ତି, କେତେବେଳେ ପଣ୍ଡାମାନେ ସୁରକ୍ଷା ଦେଇଛନ୍ତି, ଜଗନ୍ନାଥଙ୍କୁ ପୁଡ଼ିକି ତାଙ୍କ ବ୍ରହ୍ମକୁ ବି ବିରାଟ କରାହେଇଛି। ସୁତରାଂ ଜଗନ୍ନାଥଙ୍କର ସୁରକ୍ଷା ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଓଡ଼ିଆ ଜାତିର ଭାବନା ଉଦ୍ବେଳିତ ହେଇଯାଏ, ଏଇଟା ଭକ୍ତର ଭଗବାନଙ୍କର ସମ୍ପର୍କ, ତାର ନିଶ୍ଚୟ ଉଚିତ ଥିଲା ଯେ କେହି ଜଣେ ୟା ଉପରେ ଡିକ୍ଟେଟ୍ କରିପାରିବନି, ମନ୍ଦିର କର୍ତ୍ତୃପକ୍ଷ ସହିତ ପୂଜନୀୟ ଶଙ୍କରାଚାର୍ଯ୍ୟ, ସେବାୟତ, ଗଜପତି, ଭକ୍ତମଣ୍ଡଳୀ ଏ ସମସ୍ତ ସହିତ ଚର୍ଚ୍ଚା ଆଲୋଚନା କରିକି ଏ ବିଷୟରେ ବ୍ୟବସ୍ଥା କରିବା ଉଚିତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଥିରେ ଆମେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବୁ, କେନ୍ଦ୍ର ସରକାର ତ ପ୍ରତ୍ୟେକ ରୂପରେ ଏଇଟା କରିନାହାନ୍ତି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯାହା କରିଛନ୍ତି, ଆମେ ଏ ବିଷୟରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ ସାରା ଭାରତବର୍ଷରେ ଅବାଧିତ ଗୋହତ୍ୟା ଏବଂ ଗୋଚାଲାଣ ବେଆଇନ ଭାବରେ ହେଉଛି। ଓଡ଼ିଶାରେ ଗୋଟେ ପ୍ରିଭେନ୍ସନ୍ ଅଫ୍ କାଉ ସ୍ଲଟର୍ ଆକ୍ଟ ପ୍ରଚଳିତ ଅଛି, ଯାହା ଅନୁସାରେ ଗାଈକୁ ମୁଠେ ହତ୍ୟା କରାଯାଇପାରିବନି, ଗାଈକୁ ହତ୍ୟା ଉଦ୍ଦେଶ୍ୟରେ ଦାନ କରାଯାଇପାରିବନି, ବିକ୍ରି କରାଯାଇପାରିବନି, ହତ୍ୟା କଲେ ତା ପାଇଁ ଦଣ୍ଡ ବ୍ୟବସ୍ଥା ବି ଅଛି। ୱାନ୍ ହୁ କଣ୍ଟ୍ରାଭେନ୍ସ ଦ ଲ, ୱାନ୍ ହୁ ଆବେଟ୍ସ ଦ କଣ୍ଟ୍ରାଭେନ୍ସନ୍,
are subject to punishment which may extend up to 2 years imprisonment or 1000 rupees fine or both. जने जदि हत्या कला जने जदि हत्या रे प्रत्यक्ष परोक्ष सहायता कला मनकर जने पुलिस बसि बाहर लोक छाड़ूनी सेठ सुरक्षित भाव में हत्या होती से पुलिस को भी 2 वर्ष जेल दंड हो पार कोर्ट्रे केस कले हम प्रमाणित हेले हम अच्छा जनता भितर जागरूकतार अभाव यार प्रधान कारण द्वितीय कथा है किसी जगह जी गोहत्या को बंद करने को चेस्टा कर मिछ मकदमा भी करा राज्य सरकार दायित्व आईन श्रृंखला रक्षा कर विषय गोटे उपाय चिंता कर लोक गाई को कहीं हत्या पठाऊँ तार भावना कम अच्छे से आईन प्रति श्रद्धा नहीं द्वितीय कथ हूँ तार सी भाव मुझ कहीं बेकार गाई को खावाक देवी मुझ रोजगार करी गाई को बिक देकर कितु से जानव जे गाई को बिकवा द्वारा जी रोजगार गाई को पोषा द्वारा अधिक रोजगार हम से कर आम MSME मिनिस्ट्री में आम बर्तमान गोटे बहुत बड़ा अभिनव काम कर गोटे पेंट डिस्टेम्पर आम या कर दुई प्रकार जहाँ बजार में अंतराष्ट्रीय मानर छा लैबोरेटरी परीक्षा होगी वैश्विक स्तर गुणवत्ता युक्त एवं जो थे 50% दाम मिलू बजार आगे मारिदे आप बाजे नितिन गडकरी को घरे मराई डिस्टेम्पर गोबर विभिन्न रंगर से बाहरी पड़े जिते गोबरटा बिक्री हम 10 टा 5 टा के जी तेल जड़े गोपाक बिकव गोबर रु दीप होूप हो गोबर दंत मंजन होबुन होभिन्न प्रसाधन सामग्री हो गोबर रु अत्यंत उत्कृष्ट जैविक खत प्रस्तुत होचुआ खाद होमृत पा हो गोमूत्र कीटनाशक होनवटी होर्क होभिन्न औषध या कैंसर आरोग्यकारी तत्व अच्छी आमेरिकन पेटेंट आमको मिली सुनील मानसिंह बोली जन युव वैज्ञानिक हासिल कर यार प्रोत्साहन आम व्यवस्था कर भारत वर्ष हजार हजार फैक्ट्री लगेबू जो मैंने पंचगव्य उत्पाद करेंगे मानते सरकार लगे लोक लगे आम 5000 टंका मूल्य मसिकिया प्रशिक्षण दौचु राजस्थान में आम ए लंच कर रिसेंटली मसिका प्रशिक्षण भी आरंभ हो गला जो मैंने चाहिए फर्म एप्लाय करेंगे तो करेंगे लोक मैंने चेतना निर्णय गाई गोबर बिकी दिन जो 5 टा पाइबी मुझ कहीं बेकार गाई को मारे पठेबी ये गोटे काम हो राज्य सरकार मानक आम भी शीघ्र गोटे एडवाइजरी पठेबू जे गोहत्या बंद करने व्यवस्था करूँ भारत सरकार BSF को लगे कि सीमार गोरु चलाण को पूरा बंद करठू जो मैंने आस स्थान स्थान रखिक खर्च देकर थैथान करपरी व्यवस्था मान कर यह अत्यंत चिंताजनक से समय दुर्बल नेतृत्व वन्य कौन कारण आम ओडार निज अंश हृत्पिंड कहले चले षढ़ईकला खर्सु आम अलग हो बेंगल मेदिनीपुर आम अलग हो सब ओडार विच्छेद अंग थे भविष्य में यार जपरी पुनरावृत्ति न हो ताको देखिवा आम समस्त दायित्व एवं आम प्रतिबद्ध ओडार सीमार सबूत यहीपर अनुप्रवेश घटू बेंगल सीमा हो बालीचोरी कर आंध्र सीमा होशार सीमार यह अनुप्रवेश घटू मान्यवर मुख्यमंत्री को निवेदन करुच्ची तुरंत यार प्रतिकार करूँ कारण ये सीमा सुरक्षा राज्य सरकार दायित्व एवं राज्य सरकार एर हटिपारे आम मैंने समस्त राज्य सरकार को सहयोग करूँ कौन सी कारण नहीं दुर्बल होवार मोर पूरा विश्वास अच्छी शीघ्र अति शीघ्र ओडिशा सरकार यार प्रतिकार कर यही निर्वाचन अवैध हेबो एवं राज्य सरकार या प्रतिहत करने दरकार मुझे ए विषय में माननीय मुख्यमंत्री को चिट्ठी लिखा आलोचना करने निष्पत्ति कर देखूँ विषयटा आम समस्ते आलोचना कर निष्पत्ति नेबु केन्द्र सरकार सहित भी आलोचना करूँ पूरी ओडिशार स्वार्थ रक्षापी श्री जगन्नाथ सुरक्षापी आम समस्ते प्रतिबद्ध ठीक अच्छे धन्यवाद नमस्कार।